ନମସ୍କାର, ଆଜି ଆମ ସହିତ ଅଛନ୍ତି ଗଜପତି ମହାରାଜ, ଯିଏ ଆପଣମାନଙ୍କ ଭିତରେ ଉଠୁଥିବା ଅନେକ ପ୍ରଶ୍ନର ଉତ୍ତର ରଖିବେ। ରଥଯାତ୍ରା ଅବସରରେ ଗଜପତି ମହାରାଜଙ୍କ ସହିତ ଏହି ସ୍ୱତନ୍ତ୍ର ସାକ୍ଷାତକାର। ଗଜପତି ମହାରାଜଙ୍କୁ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ନେଇ ପୁରା ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସାରା ଓଡ଼ିଶାରେ। ଜଗନ୍ନାଥ, ପୁରୀ ଏବଂ ଗଜପତି ମହାରାଜଙ୍କୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବା ସ୍ୱାଭାବିକ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ନିକଟରେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଗଜପତି ମହାରାଜ ସ୍ନାନ ଯାତ୍ରାରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଗୋଟିଏ ଫୁଲ ଜଗନ୍ନାଥଙ୍କ ଉପରୁ ତଳକୁ ଖସୁଛି। ମୁଁ ଜାଣିବା ପାଇଁ ଚାହିଁବି, ସତରେ ଆପଣ ଅଲୌକିକତାରେ ବିଶ୍ୱାସ କରନ୍ତି କି? ଆପଣ ବସିଛନ୍ତି ତାହା ହିଁ ଅଲୌକିକତା ମୋ ପାଇଁ। ଦେଖନ୍ତୁ, ମହାପ୍ରଭୁଙ୍କର ବା ଦିବ୍ୟ ଲୀଳା କ'ଣ ହେଉଛି ସେଟା ଆମେ ବୁଝିପାରିବା ନାହିଁ, କିନ୍ତୁ ଆମ ପାଇଁ ଆପଣ ଅଛନ୍ତି, ଏମାନେ ଠିଆ ହୋଇଛନ୍ତି, ସୂର୍ଯ୍ୟ ଉଦୟ ହେଉଛି, ପୁଷ୍ପ ଫୁଟୁଛି, ସେ କ'ଣ ସବୁ ସେହି ଦିବ୍ୟତାର ପରିପ୍ରକାଶ ନୁହଁ? ଫୁଲ ପଡ଼ିବା ବି ଦିବ୍ୟତା ନିଶ୍ଚିତ ଭାବରେ ଏବଂ ଅଲୌକିକତା, ସବୁ ହେଉଛି ଅଲୌକିକ ଯଦି ଆପଣ ଦେଖିବେ, ଆଉ ଯଦି ଦେଖିବେ କିଛି ଅଲୌକିକ ନୁହଁ। ଗଜପତି ମହାରାଜ, ଆପଣ ଟିକେ ଡିଷ୍ଟର୍ବ କି ବର୍ତ୍ତମାନ ସମୟରେ? ଆଦୌ ନୁହଁ, କାହିଁକି ଡିଷ୍ଟର୍ବ? ବହୁତ ଗୁଡ଼ିଏ କଥା ଆସୁଛି ଯେ ପରମ୍ପରାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଚାହୁଁଛନ୍ତି, ମାନେ ପରମ୍ପରା ଏକ୍ଜାକ୍ଟଲି ବୋଧେ ଠିକ୍ ଶବ୍ଦ ନହୁଏ, ବିଧି ବ୍ୟବସ୍ଥାର ପରିବର୍ତ୍ତନ, ସେବାୟତମାନଙ୍କର ପୁଅ ଆଉ ସେବାୟତ ହୋଇପାରିବେ ନାହିଁ, ବଂଶାନୁକ୍ରମିକ ପରମ୍ପରାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ଏକ ପ୍ରସ୍ତାବ ରଖିଛନ୍ତି। ତ ଆମେ ଦେଖୁଛୁ ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି, ଆପଣ ହେଲେ ପରମ୍ପରାର ରକ୍ଷକ, ତ ଏ ସମ୍ପର୍କରେ ଆପଣଙ୍କର ମତାମତ ନିହାତି ଜରୁରୀ। ପରମ୍ପରାର ରକ୍ଷକ ହେଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଆଉ ତା ବାହାରେ ଯଦି ଧାର୍ମିକ ପ୍ରଥା ବାହାରେ ଦେଖିବା, ପରମ୍ପରାର ରକ୍ଷକ ହେଲେ ଆପଣମାନେ ଜନତା, ଅର୍ଥାତ୍ ଭକ୍ତ, ଭକ୍ତକୁ ନେଇକି ଭଗବାନ, ଇଏ ସବୁ ପରମ୍ପରା ଖଞ୍ଜା ଯାଉଛି ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କୁ ଭଗବାନଙ୍କର ନିକଟକୁ ନେବା ପାଇଁ। ତେଣୁ କିନ୍ତୁ ଇଏ ସବୁର ଆଧାର ହେଉଛି ଶାସ୍ତ୍ର, ଶାସ୍ତ୍ର ବି ଖଞ୍ଜା ହେଇଛି ଭକ୍ତମାନଙ୍କର ଆଧ୍ୟାତ୍ମିକ ପ୍ରଗତି ପାଇଁ, ଉନ୍ନତି ପାଇଁ। ତେଣୁ ଗୋଟେ ପଟେ ରହିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ଯିଏ ହେଉଛନ୍ତି ଆମର ନିର୍ଣ୍ଣାୟକ, ଧାର୍ମିକ କ୍ଷେତ୍ରରେ ସେ ନିର୍ଣ୍ଣୟ ଦେବେ, ଆଉ ଗୋଟେ ପଟେ ରହିଲେ ଆମର ଭକ୍ତ, ଅସଂଖ୍ୟ ଭକ୍ତ, ଆଉ ୟାଙ୍କୁ ବାନ୍ଧି ରଖିବାର ଯେଉଁ ବିଧି ସେ ହେଉଛି ଶାସ୍ତ୍ର। ଶାସ୍ତ୍ର ଗଜପତି ମହାରାଜ, ଆପଣ ବିଶ୍ୱାସ କରନ୍ତି କି ଯେ କେବଳ ସେବାୟତମାନେ ହିଁ, ତାଙ୍କ ବଂଶଧରମାନେ ହିଁ ଠିକ୍ ଭାବରେ ସେବା କରିପାରିବେ, ଅନ୍ୟ କେହି ସେ କାମ କରିପାରିବେ ନାହିଁ? ଏବଂ ଦ୍ୱିତୀୟ କଥା ରହିବ ଏ ସମ୍ପର୍କରେ, ସୁପ୍ରିମକୋର୍ଟ ଆଇନର କଥା କହୁଛନ୍ତି, ମୋ ଜାଣିବାରେ ଆପଣ ବି ଆଇନର ଛାତ୍ର, ଆପଣ ବି ଜାଣନ୍ତି ମଡ଼ର୍ଣ୍ଣ ଲ କ'ଣ, ଆଧୁନିକତା କ'ଣ, ଏ କ୍ଷେତ୍ରରେ ଆପଣ ଗୋଟିଏ ଦ୍ୱନ୍ଦ୍ୱ ଦେଖୁଛନ୍ତି କି? ଏଠି ଆଇନର କଥା ରହିବ, ସମ୍ବିଧାନର କଥା ରହିବ, ନା ପରମ୍ପରା ରହିବ? ସୁପ୍ରିମକୋର୍ଟ ଅନେକ ତାଙ୍କର ରାୟରେ ଏଇ କଥାଟି ସ୍ପଷ୍ଟ କରିଦେଇଛନ୍ତି, କ'ଣ ନା ଏଇଭଳିଆ ଦେବତା ପୀଠ, ଦେବପୀଠ, ଧାର୍ମିକ ପୀଠର ଦୁଇଟି ଦିଗ ରହୁଛି, ଗୋଟେ ହେଉଛି ପ୍ରଶାସନିକ ଆଉ ଗୋଟେ ହେଉଛି ଧାର୍ମିକ। ପ୍ରଶାସନିକ କ୍ଷେତ୍ରରେ ସରକାରଙ୍କର ଅଧିକାର ଅଛି ସୁପରିଚାଳନା ନିଶ୍ଚିତ ଭାବରେ କରିବା ପାଇଁ, କିନ୍ତୁ ଧାର୍ମିକ କ୍ଷେତ୍ର ହେଉଛି ଯେଉଁ ଧର୍ମଗୁରୁ ବା ସେ ମନ୍ଦିରର ଯେଉଁ ଧର୍ମ ପ୍ରଥା ତା ଦ୍ୱାରା ସେ ପରିଚାଳିତ। ତେଣୁ ଦ୍ୱନ୍ଦ୍ୱ କିଛି ନାହିଁ, ଏ ଦୁଇଟି ହେଉଛି ଯେମିତି ଗୋଟେ କଏନ୍ର ଦୁଇ ପକ୍ଷ। ତ ସୁପ୍ରିମକୋର୍ଟ ତାଙ୍କ ନିର୍ଣ୍ଣୟ ଦେଇ ଠିକ୍ କରିଛନ୍ତି? ନିର୍ଣ୍ଣୟ ଅବିକା ତ ଆସିନାହିଁ, ଗୋଟେ ଇଣ୍ଟରିମ୍ ଅର୍ଡ଼ର ଆସିଛି, ସେଥିରେ କିଛି ପ୍ରସ୍ତାବ ସେମାନେ ଦେଇଛନ୍ତି ଆଲୋଚନା ପାଇଁ, ଚର୍ଚ୍ଚା ପାଇଁ ଏବଂ ବିଚାର ପାଇଁ। ଆଉ ନିର୍ଣ୍ଣୟ ଆସିବ କେତେବେଳେ, ଯେତେବେଳେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସବୁ ପକ୍ଷକୁ ଶୁଣିବେ, ସବୁ କଥା ବୁଝିବେ, ଏବଂ ଶ୍ରୀମନ୍ଦିରର ପରମ୍ପରା ତ ଛୋଟିଆ ପରମ୍ପରା ନୁହଁ, ତା'ର ଭିତରକୁ ସେ ଯିବେ, ବାସ୍ତବରେ କ'ଣ ସେବା ପୂଜା ହେଉଛି, କେମିତି ହେଉଛି ସବୁ ବୁଝିଲା ପରେ, ଏବଂ ଯାହା ଆମେ କହିଲୁ ଧାର୍ମିକ କ୍ଷେତ୍ରରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଯେଉଁମାନେ ଆମ ଧାର୍ମିକ ଅନୁଷ୍ଠାନ ଅର୍ଥାତ୍ ମୁକ୍ତି ମଣ୍ଡପ, ଏମାନଙ୍କର ସବୁ ମତ ବା ପ୍ରସ୍ତାବ ବା ଶାସ୍ତ୍ରୀୟ ବିଧାନକୁ ଅନୁଧ୍ୟାନ କଲାପରେ ଯାହା କରିବେ, ସେଇଭଳିଆ ସେବକମାନଙ୍କର ଯେଉଁ ଯୁକ୍ତି ରହିଛି, ଯେଉଁ ଭାବନା ରହିଛି, ତାକୁ ମଧ୍ୟ ସୁପ୍ରିମକୋର୍ଟ ବିଚାର କରିବ।
ସବୁ କ୍ଷେତ୍ର ସବୁ ପ୍ରସ୍ତାବ ସବୁ ପକ୍ଷକୁ ବିଚାର କଲା ପରେ ଯାଇକି ସୁପ୍ରିମକୋର୍ଟ ତାଙ୍କ ନିର୍ଣ୍ଣୟ ଦେବେ। ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଗୋଟିଏ ହେଉଛି ନିର୍ଦ୍ଦେଶ ଆଉ ଗୋଟିଏ ହେଉଛି ସଜେସନ। ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଆସିଛି ଡିଷ୍ଟ୍ରିକ୍ଟ ଜଜ୍ଙ୍କର ରିପୋର୍ଟକୁ ଇନ୍ ପ୍ରିନ୍ସିପଲ୍ ସୁପ୍ରିମକୋର୍ଟ ଗ୍ରହଣ କରିନେଇଛନ୍ତି। ଗ୍ରହଣ କରିନାହାନ୍ତି ଇନ୍ ପ୍ରିନ୍ସିପଲ୍, ନା ସେଟା ବି କହିବାଟା ଠିକ୍ ହେବ ନାହିଁ। ସେମାନେ କହିଛନ୍ତି ୱି ହାଭ୍ ନୋ ଅବଜେକ୍ସନ୍ସ ଇଫ୍ ଦିସ୍ ଇଜ୍ ଇମ୍ପ୍ଲିମେଣ୍ଟେଡ୍, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇପାରିବ କି ନାହିଁ ସେଟା ବିଚାରକୁ ରହିଲା। ମୁଁ ଯେତିକି ପଢ଼ିଛି ତା ଦେହରେ ଗୋଟେ ଶବ୍ଦ ଲେଖା ହେଇଛି ଇନ୍ ପ୍ରିନ୍ସିପଲ୍, ଆମେ ନୀତିଗତ ଭାବରେ ଏହାକୁ ଗ୍ରହଣ କରି ନେଉଛୁ, ଏବଂ ତାରି ଭିତରେ ଗୋଟିଏ କଥା ଅଛି ଯେ ସେଟାକୁ ମୁଁ ଭାବୁଛି ସେଥିରେ ଟିକେ ପଢ଼ିବାକୁ ହେବ। ସେ ବୋଧେ କହୁଛନ୍ତି ୱି ହାଭ୍ ନୋ ଅବଜେକ୍ସନ୍ସ ଇଫ୍ ଦିସ୍ ଇଜ୍ ଇମ୍ପ୍ଲିମେଣ୍ଟେଡ୍, ଯେଉଁ ପ୍ରସ୍ତାବ ଡିଷ୍ଟ୍ରିକ୍ଟ ଜଜ୍ ଦେଇଛନ୍ତି, କିନ୍ତୁ ସେଟା ଇମ୍ପ୍ଲିମେଣ୍ଟ ହେବ କି ନାହିଁ ହେଇପାରିବ କି ନାହିଁ ତା ଉପରେ ସେମାନେ ବିଚାର କରିବେ। ସେଠି ବି ସେ ଲେଖିଛନ୍ତି ଆମେ ସେମାନେ ଯାହା କହୁଛନ୍ତି ଦିସ୍ ଇଜ୍ ସବଜେକ୍ଟ ଟୁ ଫର୍ଦର କନ୍ସିଡ଼ରେସନ୍, ଏଇଟା ବି ସେ ଦେଇଛନ୍ତି। ଆଉ ଏଇଟା ସ୍ପଷ୍ଟ କରିଦେଉଛନ୍ତି ଯେ ଯାହା ସେମାନେ କହୁଛନ୍ତି ଇଟ୍ ଇଜ୍ ଏନ୍ ଇଣ୍ଟରିମ୍ ଅର୍ଡ଼ର, ତେଣୁ କେବେ ହେଲେ କୋର୍ଟ ସମ୍ପୃକ୍ତ ପକ୍ଷମାନଙ୍କୁ ନ ଶୁଣି କେବେ ହେଲେ ରାୟ ଦେଇପାରିବେ ନାହିଁ। ଏଇଟା ହେଉଛି ଆଇନର ବିଧାନ, ଏଇଟା ହେଉଛି ଗୋଟେ ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍। ସଦାବେଳେ ଛୋଟ କୋର୍ଟ ହେଉ କି ସୁପ୍ରିମ୍ କୋର୍ଟ ହୁଅନ୍ତୁ, ପ୍ରିନ୍ସିପଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ ଅନୁସାରେ ପ୍ରତ୍ୟେକ ସମ୍ପୃକ୍ତ ପକ୍ଷକୁ ଶୁଣି ବିଚାର କରି ତାପରେ ସେମାନେ ତାଙ୍କର ରାୟ ରଖନ୍ତି। କିନ୍ତୁ ସେବାୟତମାନେ ଦାନ ଆଉ ଦକ୍ଷିଣା ନେଇପାରିବେ ନାହିଁ, ହୁଣ୍ଡି ବନ୍ଦ ହେବ, ପର୍ସନାଲ୍ ପକେଟ୍ କାହାର ରହିବ ନାହିଁ, ଏ ଏ ପ୍ରକାର ନିଷ୍ପତ୍ତିକୁ ଅଲରେଡ଼ି ସରକାର ଇମ୍ପ୍ଲିମେଣ୍ଟ କଲେଣି। ହୁଣ୍ଡି ବନ୍ଦ ହେବ ତ ନାହିଁ, ମାନେ ବ୍ୟକ୍ତିଗତ ଭାବରେ ସେବାୟତଙ୍କର ହୁଣ୍ଡି ଯାହା ରହିବ ବ୍ୟକ୍ତିଗତ ଦାନ ଯେଉଁ କରୁଛନ୍ତି ଦକ୍ଷିଣାକୁ ବନ୍ଦ କରିଦିଆଯାଇଛି। ଆପଣ ଭାବୁଛନ୍ତି ଯେହେତୁ ଇଣ୍ଟରିମ୍ ଅର୍ଡ଼ର ଦେଇଛନ୍ତି ତାକୁ ଅଲରେଡ଼ି ଆଜି ବି ସରକାର ପ୍ରଶାସକ କହିଛନ୍ତି ଯେ ରଥଯାତ୍ରାରେ କେହି ଦାନ ଦକ୍ଷିଣା ଦେଇପାରିବେ ନାହିଁ, ଆପଣ ଆକୁ ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି ନା? ନା, ଦାନ ଦକ୍ଷିଣା ଠାକୁରଙ୍କୁ ଦେଇପାରିବେ। ହଁ, ଠାକୁରଙ୍କୁ ଦେଇପାରିବେ ସେବା, ଅର୍ଥାତ୍ ଅର୍ଥାତ୍ ପ୍ରଶାସନ ମାଧ୍ୟମରେ। ଏଇ ଯେଉଁଟା ନିର୍ଦ୍ଦେଶ ବର୍ତ୍ତମାନ ସୁପ୍ରିମକୋର୍ଟ ଦେଇଛନ୍ତି ୟାକୁ ପ୍ରଶାସନ କାର୍ଯ୍ୟକାରୀ କରିବାକୁ ବାଧ୍ୟ, କିନ୍ତୁ ସେବକମାନଙ୍କୁ ଶୁଣିଲା ପରେ, ଶ୍ରୀମନ୍ଦିର ପରମ୍ପରା ଜାଣିଲା ପରେ ସୁପ୍ରିମକୋର୍ଟ ଏଇ ଯେଉଁ ନିଷ୍ପତ୍ତିକୁ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଏଇଟା ଗୋଟେ ଯାହା ମୁଁ କହିଲି, ଏଇଟା ଗୋଟେ ଇଣ୍ଟରିମ୍ ଅର୍ଡ଼ର, ସବୁ ପକ୍ଷକୁ ଶୁଣିଲା ପରେ ତାପରେ ଆମେ ଦେଖିବା ସୁପ୍ରିମକୋର୍ଟ ତାଙ୍କର କ'ଣ ମତ ନେଉଛନ୍ତି। ତ ବ୍ୟକ୍ତିଗତ ଭାବରେ ଆପଣ ଚାହାନ୍ତି କି ସେବାୟତମାନେ ଦକ୍ଷିଣା ପାଆନ୍ତୁ, ଭକ୍ତମାନଙ୍କ ଠାରୁ ନିଅନ୍ତୁ? ଏଇଟା ଗୋଟେ ଜଟିଳ ପ୍ରଶ୍ନ, ଆଉ ୟାର ଉତ୍ତର ଗଜପତି ଦେଇପାରିବେ ନାହିଁ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ରହୁଛି, ଏଇ ଯେଉଁ କଟକଣା ଜାରି କରିଛନ୍ତି ସୁପ୍ରିମକୋର୍ଟ, ତା ପଛରେ ଉଦ୍ଦେଶ୍ୟ କ'ଣ? ତା'ର ଉଦ୍ଦେଶ୍ୟ ନୁହଁ ଯେ ସେବକମାନଙ୍କର ଆର୍ଥିକ ସ୍ଥିତିକୁ ସେ ଦୁର୍ବଳ କରିବାକୁ ଚାହୁଁଛନ୍ତି, କେବେ ହେଲେ ଏଇଟା ଉଦ୍ଦେଶ୍ୟ ନୁହଁ। କାହାର ପ୍ରାପ୍ୟପଣକୁ କାଟିଦେବାକୁ ଚାହୁଁଛନ୍ତି, ଏଇଟା ମଧ୍ୟ ତା'ର ଉଦ୍ଦେଶ୍ୟ ନୁହଁ। ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କର କେମିତି ଶୋଷଣ ନ ହେଉ, ଭକ୍ତମାନେ କେମିତି ସୁବିଧାରେ ଦର୍ଶନ କରନ୍ତୁ, ଏ ହେଉଛି ଲକ୍ଷ୍ୟ। ଏବଂ ସୁପ୍ରିମକୋର୍ଟରେ ଯାହା ବି କୁହାହେଇଛି, କେବେ ହେଲେ କୁହାହେଇନାହିଁ କି ପରମ୍ପରାକୁ ବନ୍ଦ କର, ସେବା ପୂଜାକୁ ବନ୍ଦ କର କି ପରିବର୍ତ୍ତନ କର, ବରଂ ଉଦ୍ଦେଶ୍ୟ ରହୁଛି ସେବା ପୂଜା କେମିତି ଆହୁରି ଭଲ ଭାବରେ ହେଇପାରିବ, ପରମ୍ପରା କେମିତି ଆହୁରି ଶୁଦ୍ଧ ଭାବରେ ଆଗକୁ ଚାଲିପାରିବ, ଇଏ ହେଉଛି ଉଦ୍ଦେଶ୍ୟ। ତେଣୁ ଇଏ ଉଦ୍ଦେଶ୍ୟ ପାଖରେ ପହଞ୍ଚିବାକୁ ହେଲେ ସୁପ୍ରିମକୋର୍ଟ ସମସ୍ତ ପକ୍ଷ ଆଉ ବାସ୍ତବରେ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ପରମ୍ପରା ସେବା ପୂଜାକୁ ଅନୁଧ୍ୟାନ କଲା ପରେ ହିଁ ସେମାନେ ଉପଯୁକ୍ତ ନିଷ୍ପତ୍ତିକୁ ଆସିବେ। ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଆପଣଙ୍କ ପାଖକୁ ମଧ୍ୟ ଅଭିଯୋଗ ଆସିପାରେ ଏବଂ ଅନ୍ୟାନ୍ୟ ଫୋରମ୍ରେ ମଧ୍ୟ ଆସିପାରେ, କିନ୍ତୁ ବଡ଼ କଥା ହେଉଛି ଆପଣ ବିଶ୍ୱାସ କରନ୍ତି କି ଯେହେତୁ ଶୋଷଣ ଚାଲିଥିଲା, ଯେହେତୁ ସେବାୟତମାନେ ଜବରଦସ୍ତି ଟଙ୍କା ଆଦାୟ କରୁଥିଲେ, ସେଇଥିପାଇଁ ସୁପ୍ରିମକୋର୍ଟ ଏଇଭଳି ଏକ ନିଷ୍ପତ୍ତି ନେବା ପାଇଁ, କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲେ? ଦେଖନ୍ତୁ, ଆମେ ସବୁ ସେବକଙ୍କୁ ଏଇ ଗୋଟିଏ ଢାଞ୍ଚାରେ ବା ଇଏ ଗୋଟିଏ ପରିସ୍ଥିତିରେ ପକାଇବା ନାହିଁ, ସେଥିରେ ମୁଁ ଏକମତ ନୁହଁ। ଗୋଟିଏ ଗୋଟିଏ ଯେଉଁ ଘଟଣା ଘଟିଯାଉଛି ତାହା ହେବା କଥା ନୁହଁ, କିନ୍ତୁ ଘଟୁଛି କାହିଁକି ନା ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା ଆମେ ଦେଖୁଛେ ବର୍ତ୍ତମାନ ପ୍ରଚଳିତ, ଯାହାକି 800 ବର୍ଷ ଅନ୍ତତଃ ଚାଲି ଆସିଛି, ତା ଉପରେ ଆମକୁ ଚିନ୍ତନ କରିବାକୁ ହେବ ଦୁଇଟି ଦିଗରୁ। ଗୋଟେ ହେଉଛି ପ୍ରଶାସନିକ କ୍ଷେତ୍ରରୁ, ଆଉ ଗୋଟେ ହେଉଛି ସେବକମାନଙ୍କ ବ୍ୟବସ୍ଥାକୁ ନେଇକି, ଆଉ ତୃତୀୟ ଦିଗ ଯଦି ଦେଖିବା ଧାର୍ମିକ ବ୍ୟବସ୍ଥାକୁ ନେଇକି, ଧାର୍ମିକ ଯେଉଁ ୟାର ତଦାରଖ ହେଉଛି ବା ଧାର୍ମିକ ଦୃଷ୍ଟିରୁ ଯେଉଁ ୟାର ବ୍ୟବସ୍ଥା ହେଉଛି, ସେ ବିଷୟ ମଧ୍ୟ ଆମକୁ ଚିନ୍ତା କରିବାକୁ ହେବ।
ବର୍ତ୍ତମାନ ଯେଉଁ ଆମର ଆକ୍ଟର ବ୍ୟବସ୍ଥା ଅଛି, ବର୍ତ୍ତମାନ ଯେଉଁ ପ୍ରଚଳିତ କାର୍ଯ୍ୟକ୍ରମ ଚାଲିଛି, ଇଏ ତିନୋଟି ଦିଗ ଉପରେ ରାଜ୍ୟ ସରକାରଙ୍କୁ ବିଚାର କରିବାକୁ ହେବ। ବଂଶାନୁକ୍ରମିକ ପରମ୍ପରାରେ ଆପଣ ବିଶ୍ୱାସୀ କି ଏହା ରହିବା ଉଚିତ କି? ଆମେ ତ ସୁପ୍ରିମ କୋର୍ଟ କହିଛନ୍ତି ଆକୁ ବଦଳେଇଲେ କ'ଣ ଅସୁବିଧା ହେବ? ଆମେ ତ ବଂଶାନୁକ୍ରମିକ ପରମ୍ପରାରେ ଅଛୁ, ହଁ, ତେଣୁ ଗଜପତି କିଛି ଅସୁବିଧା କରିଛନ୍ତି କି? ନାଇଁ, ସେବାୟତମାନଙ୍କ କଥା କୁହାଯାଇଛି, ଏବଂ ଯଦି ସେବାୟତମାନଙ୍କ ପାଇଁ ହେବ ଗଜପତିଙ୍କ ପାଇଁ କାହିଁକି ନିୟମ ଲାଗୁ କରାଯିବ? କ'ଣ ସବୁ ସେବକ ଏମିତି ବ୍ୟତିକ୍ରମ? ଗଜପତି ତ ଏକୁଟିଆ ନୁହନ୍ତି, ଗଜପତି କେବଳ ଭଲ ସେବକ, ଆଉ ସବୁ ସେବକ ଖରାପ ବି କହିବାଟା ଠିକ୍ ହେବ ନାହିଁ। ଗଜପତିଙ୍କ ଠୁ ଆହୁରି ଅନେକ ଭକ୍ତିର ସହିତ, ନିଷ୍ଠାର ସହିତ, ଆଉ ପରିଶ୍ରମ ସହିତ ସେବା ଅନେକ ସେବକ କରୁଛନ୍ତି। ତେଣୁ ଇଏ ଯେଉଁ ଗୋଟେ ପ୍ରଥା ଚାଲି ଆସିଛି ବଂଶାନୁକ୍ରମିକ ପ୍ରଥା ଆଜି ପର୍ଯ୍ୟନ୍ତ, ସେଇଟା କେମିତି ଚାଲିଛି, ତାଦ୍ୱାରା ସେବା ପୂଜା ଠିକ୍ ଭାବରେ ହେଇପାରୁଛି କି? ଯଦି ହେଇପାରୁନି କାରଣ କ'ଣ, ଆଉ ଯଦି ତାକୁ ପରିବର୍ତ୍ତନ କରିବା ଏ ବଂଶାନୁକ୍ରମିକ ପ୍ରଥାକୁ, ତାହେଲେ ଭଲ ଭାବରେ ସେବା ହେଇପାରିବ କି ନାହିଁ, ଇଏ ଗୋଟିଏ ସବୁ ପ୍ରଶ୍ନଗୁଡ଼ିକୁ ଭଲ ଭାବରେ ଚିନ୍ତନ କରିବାକୁ ହେବ। ଏଟା ଏତେ ସହଜ ନୁହଁ, କାରଣ ଏଇ ବଂଶାନୁକ୍ରମିକ ପ୍ରଥା ଉପରେ ଆପଣମାନଙ୍କର ସେବା ପୂଜା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତେଣୁ ଲକ୍ଷ୍ୟ ହେଉଛି ଉତ୍ତମ ସେବା ପୂଜା, ଠିକ୍ ସମୟରେ ସେବା ପୂଜା ହେବ, ବିଧି ଅନୁସାରେ ହେବ, ଆଉ ସେଥିରେ ଭକ୍ତମାନଙ୍କର ବି ସୁବିଧା ଦର୍ଶନ ହେବ, ମହାପ୍ରସାଦର ବି ବ୍ୟବସ୍ଥା ଉତ୍ତମ ହେବ। ତେଣୁ ଇଏ ସବୁ କ'ଣ କଲେ ସମ୍ଭବ? କିନ୍ତୁ ଗଜପତି ମହାରାଜଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବଂଶାନୁକ୍ରମିକ ପରମ୍ପରାରେ ଆମେ ଗୋଟେ ଭଲ ସେବାୟତମାନଙ୍କୁ ତିଆରି କରିପାରୁଛେ କି? ଜଣେ ସେବାୟତର ପୁଅ ଯୋଗ୍ୟତା ନଥିଲେ ବି ସେ ସେବାୟତ ହେଇପାରିବ, କାରଣ ତାଙ୍କ ବଂଶଗତ ବଂଶାନୁକ୍ରମିକ ରାଇଟ୍ ଅଛି ତାଙ୍କ ପାଖରେ। ତ ଏଇଥିପାଇଁ ସୁପ୍ରିମକୋର୍ଟ କହୁଛନ୍ତି ଭଲ ସେବାୟତ କାହିଁକି ଆମେ ନିଯୁକ୍ତି କରିପାରିବୁ ନାହିଁ। ଆପଣ କ'ଣ ଆଡ଼ଭର୍ଟାଇଜମେଣ୍ଟ କାଢ଼ିକି ଡାଇରେକ୍ଟ ରିକ୍ରୁଟମେଣ୍ଟ କରିବେ ଯେମିତି ସରକାରୀ କ୍ଷେତ୍ରରେ ହେଉଛି? ମୁଁ ଭାବୁଛି ଆମକୁ ବହୁତ ଚିନ୍ତା କରିବାକୁ ହେବ, କାହିଁକି ଯେଉଁ ସେବକମାନେ ଅଛନ୍ତି, ଯେଉଁମାନେ ପୂର୍ବପୁରୁଷ ତାଙ୍କର ସେବା କରି ଆସୁଛନ୍ତି, କାହିଁକି ସେମାନଙ୍କୁ ଆମେ ଭଲ କରିପାରିବା ନାହିଁ? ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ସରକାର 1960ରେ ରାଜ୍ୟ ଆମର ଶ୍ରୀମନ୍ଦିର ପ୍ରଶାସନ ନିଜ ହାତକୁ ନେଲେ, କ'ଣ ଉତ୍ତମ ସେବକ, ଆଦର୍ଶ ସେବକ କେମିତି ହେବେ ତା ବିଷୟରେ କ'ଣ ଚିନ୍ତା କରିଛନ୍ତି କି? ତେଣୁ ମୋ ମତରେ ଏଇଟା ହେଉଛି ମୂଳ ଜିନିଷ, ଯେ ଆଦର୍ଶ ସେବକ, ଆପଣ ଦାଣ୍ଡରୁ ବି ଉଠେଇଲେ ସେ କ'ଣ ସେବକ ହେଇଯିବ କି? ତା'ର କ'ଣ ସେବକର ଭାବନା ହେବ କି? ତା'ର କ'ଣ ଭକ୍ତି ଭାବନା ହେବ କି? କାରଣ ଏଇଟା ଗୋଟେ ହେଉଛି ଧର୍ମପୀଠ, ଏଇଟା ଗୋଟେ ରୋଟରି କ୍ଲବ୍ ନୁହଁ କି ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ନୁହଁ, ଯେଉଁଠି ଆପଣ ଯେକୌଣସି କ୍ଷେତ୍ରରୁ କ୍ୱାଲିଫାଏଡ଼୍ ଲୋକ ନେଇପାରିବେ। ଏଇଠି ରହୁଛି ଧାର୍ମିକ ଭାବନା ରହୁଛି, ଏଇଠି ରହୁଛି ନିଜର ଅନ୍ତଃକରଣ ଶୁଦ୍ଧିକରଣ ରହୁଛି, ଅନେକ କଥା ରହୁଛି। ତେଣୁ ଯେଉଁମାନେ ଏଇ ସେବା କରିଆସୁଛନ୍ତି, କ'ଣ ତାଙ୍କୁ ଆମେ ଭଲ କରିପାରିବା ନାହିଁ? ସମ୍ଭାବନା ନାହିଁ, ଯଦି ଅନ୍ୟଠୁ ଆଣିକି ଭଲ କରିପାରିବା, ତାଙ୍କଠୁ କାହିଁକି ଆମେ ଭଲ କରିପାରିବା ନାହିଁ? ତେଣୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆମର ଯେଉଁ କଥାଟି ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ, ଯେ ଉତ୍ତମ ସେବକ ନିର୍ମାଣ, ସେଇ କଥା ଉପରେ ଆମକୁ ଗୁରୁତ୍ୱ ଦେବାକୁ ହେବ। ତାର ଯୋଜନା ମଧ୍ୟ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇକି ବାରମ୍ବାର ଆଲୋଚନା କରିକି ପ୍ରସ୍ତୁତ କରିଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ। ସେବକମାନଙ୍କ ପାଇଁ ବିଭିନ୍ନ କଲ୍ୟାଣର ବ୍ୟବସ୍ଥା ରଖାହେଇଛି, କିନ୍ତୁ ଯଥେଷ୍ଟ ନୁହଁ। ଆଉ ଆଦର୍ଶ ସେବକ ନିର୍ମାଣ ଏତେ ସହଜ କଥା ନୁହଁ, ତେଣୁ ବର୍ତ୍ତମାନ ଆଧୁନିକ ପରିବେଶରେ ଆମେ କେମିତି ଆଦର୍ଶ ସେବକ ନିର୍ମାଣ କରିବା, ସେଥିପାଇଁ ଯୋଜନା ଗୋଟେ ହେଇଛି, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳମ, ତା ପାଇଁ ଜମି ନିଆହେଇଛି, ସେ ଅନୁଷ୍ଠାନଟି ହେବ, ସ୍ୱତନ୍ତ୍ର ଭାବରେ ଶିକ୍ଷା ଦିଆଯିବ, ଏସବୁ କରାହେଇଛି। ସେଇଭଳିଆ ଯୋଜନା କାର୍ଯ୍ୟକ୍ରମ ଯଦି ହାତକୁ ନେଇକି ସଫଳତାପୂର୍ବକ ରୂପାୟନ କରାଯାଏ, ତାହେଲେ ଆପଣ ମହାପ୍ରଭୁଙ୍କର ସେବକ ସମ୍ପ୍ରଦାୟରେ ପରିବର୍ତ୍ତନ ଦେଖିବେ, ଏବଂ ସେବକ ସମ୍ପ୍ରଦାୟରେ ପରିବର୍ତ୍ତନ ଆସିଲେ ଆଦର୍ଶ ସେବକ ତିଆରି କଲେ ଆପଣ ଆଦର୍ଶ ମହାପ୍ରଭୁଙ୍କର ସେବା ପୂଜା ପାଇବେ, ଆଉ ଇଏ ସବୁ ଯାହା ଅସୁବିଧା ଆପଣ କହୁଛନ୍ତି ସବୁଦିନ ପାଇଁ ଦୂର ହେଇଯିବ। କିନ୍ତୁ ଗଜପତି ମହାରାଜ, ଯଦି ରାଇଟ୍ ରହିବ ପ୍ରଶାସନ ହାତରେ, ଯିଏ ଠିକ୍ ଭାବରେ ସେବା କଲା, ଯିଏ ଠିକ୍ ଭାବରେ ଭାବନା ନେଇ ଠାକୁରଙ୍କ ପାଖକୁ ଗଲା, ତା'ର କେବଳ ଅଧିକାର ରହିବ ସେବକ ହେବା ପାଇଁ। ଆପଣ କହୁଛନ୍ତି ଯେ ରାଇଟ୍ଟା ହେଉଛି ବଂଶାନୁକ୍ରମିକ, ଏ ଅଧିକାରକୁ କେହି ଛଡ଼େଇ ପାରିବେ ନାହିଁ। ମନେ କରନ୍ତୁ ମୁଁ ସେବା କରୁଛି, ମୁଁ ଯଦି ଖରାପ କାମ କଲେ ବି ମୋର ରାଇଟ୍ଟା କେବେ
ଏନକ୍ରୋଚ୍ କରିପାରିବେ ନାହିଁ ସରକାର। ସୁପ୍ରିମକୋର୍ଟ କହୁଛନ୍ତି ଯେପର୍ଯ୍ୟନ୍ତ ଆପଣ ଠିକ୍ କାମ କରୁଥିବେ ସେପର୍ଯ୍ୟନ୍ତ ଆପଣ ସେବାୟତ ରହିବେ, ଯେପର୍ଯ୍ୟନ୍ତ ଆପଣଙ୍କର କାମ ଠିକ୍ ନାହିଁ ଆପଣ ସେବାୟତ ରହିପାରିବେ ନାହିଁ। ସେଇଥିପାଇଁ ଏ ଯେଉଁ ରାଇଟ୍ ରହିଛି ଯେ ମୋର ଅଧିକାର ଯାକୁ ମୁଁ ସେବା କରିବି, ଏ ଅଧିକାରଟିକୁ ଛଡ଼େଇ ନେବା ପାଇଁ ସୁପ୍ରିମକୋର୍ଟ ଚାହୁଁଛନ୍ତି। ଆମର ବଂଶାନୁକ୍ରମିକ ପରମ୍ପରା ସେଭଳିଆ ନୁହଁ। ଜଣେ ସେବକ ଘର ପିଲା, ତାର ବାପା ସେବକ, ସେ ଇଚ୍ଛା ପ୍ରକାଶ କଲେ ସେ ଦରଖାସ୍ତ କରିବ ପ୍ରଶାସନକୁ, ଏବଂ ଶାଢ଼ୀ ବନ୍ଧାର ଅଧିକାରୀ କି ନୁହଁ ସେ ବିଷୟରେ ଯାଞ୍ଚ କରାଯିବ। ପାଞ୍ଚ ଜଣ ଅଛନ୍ତି ଆମର ବିଶିଷ୍ଟ ବ୍ୟକ୍ତି, ଆମର ମୁଖ୍ୟ ସେବକମାନେ ଆଉ ଆମର ଅଧିକାରୀମାନେ, ଯେଉଁମାନେ ତାଙ୍କର ରିପୋର୍ଟ ଦେବେ ଯେ ଇଏ ସେବକ ପିଲାର ଅଧିକାର ଅଛି ଆଉ ତା'ର ସେମିତି ଶାଢ଼ୀ ବନ୍ଧିବାରେ କିଛି ଅସୁବିଧା ନାହିଁ। ତେଣୁ ଯଦି କିଛି ଅସୁବିଧା ଦେଖାଯାଏ ତାହେଲେ ଶାଢ଼ୀ ବି ବନ୍ଧା ନ ହେଇପାରେ। ତାପରେ ଆମର ରେକର୍ଡ଼ ଅଫ୍ ରାଇଟ୍ସରେ ଅଛି ଯେ ଯଦି କେହି ସେବାରେ ତ୍ରୁଟି କଲା, ତା'ର ବଂଶାନୁକ୍ରମିକ ଅଧିକାର ଥିଲେ ମଧ୍ୟ ତା'ର ସେବା ବଦଳରେ ଅନ୍ୟ କେହି ସେବା କରିପାରିବ। ଆଉ ପୂର୍ବରୁ ଆପଣଙ୍କର ଥିଲା ସେବା ବାସନ୍ଦ ଏବଂ ମନ୍ଦିର ବାସନ୍ଦ କ୍ଷମତା ଥିଲା ଗଜପତିଙ୍କ ପାଖରେ। ବର୍ତ୍ତମାନ ଆପଣଙ୍କର ସେକ୍ସନ୍ 21ରେ, ଶ୍ରୀଜଗନ୍ନାଥ ଟେମ୍ପଲ୍ ଆକ୍ଟରେ, ଆମର ମୁଖ୍ୟ ପ୍ରଶାସକଙ୍କର ଅଧିକାର ଅଛି ଟୁ ଇନଷ୍ଟିଚ୍ୟୁଟ୍ ଡିସିପ୍ଲିନାରି ପ୍ରୋସିଡିଂ ଯଦି କେହି ବ୍ୟତିକ୍ରମ କରନ୍ତି। ତେଣୁ ବଂଶାନୁକ୍ରମିକ ପରମ୍ପରାର ମାନେ ନୁହଁ ଯେ ମୁଁ ଯାହା ବି କରିବି ମୋତେ କେହି କିଛି କହିପାରିବେନି କି କରିପାରିବେ ନାହିଁ। କିନ୍ତୁ ବଡ଼ କଥା ହେଉଛି ବଂଶାନୁକ୍ରମିକ ଭିତରେ ଯେହେତୁ ଅଧିକାରକୁ ଆମେ ସାବ୍ୟସ୍ତ କରୁଛୁ, ଏମିତି କିଛି ନଜିର ନାହିଁ ଜଣେ ସେବାୟତଙ୍କୁ ତାକୁ ଉଚ୍ଛେଦ କରାଯାଇଛି ଅଧିକାରରୁ। ଏଇ ଅଧିକାରକୁ ସମୟ ଅନୁସାରେ ସେମାନେ ଇମ୍ପୋଜ୍ କରିଛନ୍ତି ଏବଂ ମ୍ୟାନେଜିଂ କମିଟି ଏବଂ ସରକାର ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏଇ ଯେଉଁ ବାଧ୍ୟତା କହୁଛନ୍ତି ତା ପଛରେ କ'ଣ କାରଣ ଅଛି? କାରଣ ଆକ୍ଟ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦେଇଦେଲା ପ୍ରଶାସନକୁ, କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ? କାରଣ ଯିଏ ତ୍ରୁଟି କଲା ନିଶ୍ଚିତ ଭାବରେ ସେ ଦଣ୍ଡିତ ହେବା କଥା, ନହେଲେ ଆପଣ ପରିଚାଳନା କରିବେ କେମିତି? ତେଣୁ ଯଦି ସେ ଦଣ୍ଡବିଧାନରେ କିଛି ଅସୁବିଧା ରହୁଛି ବାସ୍ତବ କ୍ଷେତ୍ରରେ, ତାକୁ ଚିନ୍ତନ କରିବାର ବିଷୟ। ପ୍ରଶାସନ କାହିଁକି ଶାସନ କରିପାରୁନାହିଁ? କାରଣ ସେବାୟତମାନେ ବହୁତ କ୍ଷମତାଶାଳୀ, ଆପଣ ଚେଷ୍ଟା କଲେ ବି ସେବାୟତମାନଙ୍କ ବିରୁଦ୍ଧରେ ଯାଇପାରିବେ ନାହିଁ। ସେମାନେ ଯେକୌଣସି ପ୍ରକାର ପ୍ରଶାସନକୁ ହଇରାଣ କରିବେ, ରଥଯାତ୍ରା କରିବେ ନାହିଁ, ଏହି ହେଉଛି ବାସ୍ତବ ସ୍ଥିତି। ଆମେ ଯେତେ କଥା ଟେଲିଭିଜନରେ କହିଲେ ମଧ୍ୟ ସେବାୟତମାନେ ନ ଚାହିଁଲେ ରଥଯାତ୍ରା ହୋଇପାରିବ ନାହିଁ। ଆଉ ସେମାନେ ବେସିକାଲି ମନୋପୋଲାଇଜ୍ କରୁଛନ୍ତି ବୋଲି ସୁପ୍ରିମକୋର୍ଟଙ୍କର ଏକ ଧାରଣା ହେଇଛି ଯେ ମୋର ଅଧିକାର ଅଛି, ମୁଁ ତାକୁ ସାବ୍ୟସ୍ତ କରିବି, ଏବଂ ଏଥିପାଇଁ ପୁରା ଶାସନ କଳ ପଙ୍ଗୁ ହୋଇଯାଇଛି ବୋଲି ଗୋଟେ ଧାରଣା ତିଆରି ହେଇଛି। ପଙ୍ଗୁ ହୋଇଛି ସେବକମାନଙ୍କ ପାଇଁ ନୁହଁ, ହୁଏତ ଆପଣ ଆଉ ଗୋଟେ ପକ୍ଷ ଦେଖିବା କଥା ଯେ ହୁଏତ ପ୍ରଶାସନିକ ବ୍ୟବସ୍ଥାରେ କିଛି ଦୁର୍ବଳତା ରହିଛି। ଆପଣ ଗୋଟେ ପକ୍ଷ କାହିଁ ଦେଖୁଛନ୍ତି? ଆପଣ ଉଭୟ ପକ୍ଷକୁ ଦେଖନ୍ତୁ, ସେବକମାନଙ୍କର ବି ଅସୁବିଧା ରହିଛି, ଏପଟେ ପ୍ରଶାସନିକ କାର୍ଯ୍ୟ କରିବାରେ ବି କିଛି ଅସୁବିଧା ରହିଥାଇପାରେ। ମୁଁ ଭାବୁଛି ଦୁଇଟି କ୍ଷେତ୍ରରେ ଆମକୁ ଉନ୍ନତିକରଣ ଦରକାର ଅଛି। ଆମକୁ ଏପଟେ ଆଦର୍ଶ ସେବକ ଦରକାର ଅଛି, ସେଭଳିଆ ସେପଟେ ଆମକୁ ଉତ୍ତମ ପ୍ରଶାସନିକ ବ୍ୟବସ୍ଥା ଦରକାର ଅଛି। ବର୍ତ୍ତମାନ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି, ହୁଏତ ଆକ୍ଟରେ ଯାହା ଲେଖା ହେଇଛି ସେଇଟା ଠିକ୍ ହେଇପାରେ, କିନ୍ତୁ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତା ଉପରେ ଆମକୁ ଚିନ୍ତନ କରିବାକୁ ହେବ, ଆଉ ହୁଏତ ଆକ୍ଟରେ ବି କିଛି ପରିବର୍ତ୍ତନ ଆଣିବାକୁ ହେବ। ତେଣୁ ଦୁଇଟି କ୍ଷେତ୍ର, ପ୍ରଶାସନିକ କ୍ଷମତା ଆଉ କ୍ଷେତ୍ର ଆଉ ସେବକମାନଙ୍କର ବ୍ୟବସ୍ଥା କ୍ଷେତ୍ର, ଏ ଦୁଇଟିକୁ ଆମକୁ ଦେଖିବାକୁ ହେବ। ଏହି ବଂଶାନୁକ୍ରମିକ ପ୍ରଥା ଉପରେ ମୋର ଶେଷ ପ୍ରଶ୍ନ ଗଜପତି ମହାରାଜଙ୍କୁ। ଭାରତବର୍ଷରେ ଅନେକ ରାଜା ତାଙ୍କର କ୍ଷମତା ହରାଇଛନ୍ତି, ତା'ର କାରଣ ହେଉଛି ଯେ ବଂଶାନୁକ୍ରମିକ ପରମ୍ପରାକୁ ଗଣତନ୍ତ୍ର ଗ୍ରହଣ କରେ ନାହିଁ, ଆଇନ ଗ୍ରହଣ କରେ ନାହିଁ। ବାପା ରାଜା ହେଲେ ପୁଅ ରାଜା ହେବ, ସେବାୟତ ବାପା ଥିଲେ ପୁଅ ସେବାୟତ ହେବ, ରାଜା ବାପା ଥିଲେ ପୁଅ ରାଜା ହେବ, ଏ ପ୍ରଥାକୁ ଗଣତନ୍ତ୍ର ବା ଆଧୁନିକ ଆଇନରେ ଆମେ ଗ୍ରହଣ କରୁନା। ତ ବ୍ୟକ୍ତିଗତ ଭାବରେ ଆଇନର ଛାତ୍ର ହିସାବରେ ଆପଣ କେମିତି ଭାବୁଛନ୍ତି ଯେ ୟାକୁ ଆମେ ଗ୍ରହଣ କରିବା ଆଜିର ଦିନରେ? ନା ଦେଖନ୍ତୁ, ଏବଂ ଭାରତବର୍ଷର ଅନେକ ମନ୍ଦିରରେ ଏଇ ବଂଶାନୁକ୍ରମିକ ପରମ୍ପରାକୁ ବନ୍ଦ କରି ଦିଆଗଲାଣି। ପ୍ରତ୍ୟେକ ମନ୍ଦିରର ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ପରମ୍ପରା, ପ୍ରତ୍ୟେକ ମନ୍ଦିର ମହାନ। ତେଣୁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପରମ୍ପରା ଅଛି, ଆଉ ସେଠି ଆପଣଙ୍କ ବଂଶାନୁକ୍ରମିକ ପରମ୍ପରା ଚାଲୁଛି, ଯେମିତି ଗଜପତିଙ୍କର ବଂଶାନୁକ୍ରମିକ ପରମ୍ପରା ଚାଲୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ବା ଆମର ବର୍ତ୍ତମାନର ସମ୍ବିଧାନ ବ୍ୟବସ୍ଥା ଏହାକୁ ଲୋପ କରିଦେଇଛି ତାହା ଠିକ୍ କଥା ନୁହଁ। କାରଣ କେଉଁଠି କେଉଁଠି
ଏକ୍ସେପ୍ସନାଲ୍ କେସେସରେ ବିଶେଷ କରି ଧାର୍ମିକ କ୍ଷେତ୍ରରେ ତାକୁ ମଧ୍ୟ ବର୍ତ୍ତମାନ ସ୍ୱୀକୃତି ମିଳିଛି ଆଉ ଚାଲିଛି। ତେଣୁ ଶ୍ରୀମନ୍ଦିରର କ୍ଷେତ୍ରରେ ଯାହା ଆପଣ କହୁଛନ୍ତି ଏ ଯେଉଁ ବଂଶାନୁକ୍ରମିକ ପରମ୍ପରା ତା ଉପରେ ଯଦି ସୁପ୍ରିମକୋର୍ଟ ଚାହୁଁଛନ୍ତି ନିଶ୍ଚିତ ଭାବରେ ଅନୁଧ୍ୟାନ ହେଉ, ଏହାର ଗୋଟେ ଧାର୍ମିକ ଦିଗ ରହୁଛି। ଧାର୍ମିକ ଦିଗ ଉପରେ ଆମର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିବେ, ମୁକ୍ତିମଣ୍ଡପ କହିବେ, ଏବଂ ଏହାର ଗୋଟେ ପ୍ରଶାସନିକ ଦିଗ ରହୁଛି ଯାହା ଉପରେ ଆମର ରାଜ୍ୟ ସରକାର ବା ଆମର ପରିଚାଳନା କହିବେ। ତ ବ୍ୟକ୍ତିଗତ ଭାବରେ ଆପଣଙ୍କର ମତ କିଛି ନାହିଁ ଏ ସମ୍ପର୍କରେ, କାରଣ ସାରା ଓଡ଼ିଶା ଚାହିଁଛି ଯେ ଗଜପତି କ'ଣ କହୁଛନ୍ତି ବଂଶାନୁକ୍ରମିକ ପରମ୍ପରା। ଗଜପତି ପୂର୍ବରେ ଯେତେବେଳେ ସମ୍ପୂର୍ଣ୍ଣ କ୍ଷମତାରେ ଥିଲେ ସେତେବେଳେ ମଧ୍ୟ ଧାର୍ମିକ କ୍ଷେତ୍ରରେ ସେ ନିର୍ଣ୍ଣୟ ନେଉନଥିଲେ। ଆମର ଯେଉଁ ପରମ୍ପରା ଅଛି, ଗଜପତିମାନେ ରାଜଗୁରୁଙ୍କ ଦ୍ୱାରା ଶ୍ରୀମନ୍ଦିର ପରିଚାଳନା କରୁଥିଲେ ଏବଂ ରାଜଗୁରୁ ଥିଲେ ଜଣେ ସର୍ବଶ୍ରେଷ୍ଠ ବିଦ୍ୱାନ ଆମର ଯେଉଁ ବ୍ରାହ୍ମଣ ଶାସନମାନଙ୍କ ଭିତରେ, ଏବଂ ସିଏ କୌଣସି ଧାର୍ମିକ ପ୍ରଶ୍ନ ଆସିଲେ ଆମର ଯେଉଁ ମୁଖ୍ୟ ମୁଖ୍ୟ ସେବକ ଯେମିତି ଆମର ପାର୍ଯ୍ୟସୀ ମହାପାତ୍ର, ଭିତରଚ ମହାପାତ୍ର ସମ୍ପୃକ୍ତ ସେବକମାନଙ୍କୁ ନେଇକି ସମାଧାନ କରୁଥିଲେ। ଯଦି ସେ ଦେଖିଲେ ସମାଧାନ ହେଲା ନାହିଁ ତାହେଲେ ସେ ମୁକ୍ତିମଣ୍ଡପକୁ ପଚାରୁଥିଲେ। ମୁକ୍ତିମଣ୍ଡପରେ ଯଦି ସେଇଟା ସମାଧାନ ହୋଇପାରିଲା ନାହିଁ ତାହେଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଯିଏ ହେଉଛନ୍ତି ମୁକ୍ତିମଣ୍ଡପର ସ୍ଥାୟୀ ଅଧ୍ୟକ୍ଷ ତାଙ୍କ ପାଖକୁ ପ୍ରଶ୍ନଟି ଯାଉଥିଲେ। ଗଜପତି ମୁକ୍ତିମଣ୍ଡପକୁ ପଚାରୁଥିଲେ, ଗଜପତି ଶଙ୍କରାଚାର୍ଯ୍ୟଙ୍କୁ ପଚାରୁଥିଲେ, ଆଉ ଯାହା ସେମାନେ ନିର୍ଣ୍ଣୟ ଦେଉଥିଲେ ତାକୁ ଅକ୍ଷରେ ଅକ୍ଷରରେ ପାଳନ କରୁଥିଲେ ଗଜପତି। ବର୍ତ୍ତମାନ ଗଜପତିଙ୍କ ସ୍ଥାନରେ ଆସିଗଲେ ରାଜ୍ୟ ସରକାର ଏବଂ ପରିଚାଳନା ସମିତି। ତେଣୁ ଧାର୍ମିକ କ୍ଷେତ୍ରରେ ଯାହା ନିର୍ଣ୍ଣୟ ହେବ ମୁକ୍ତିମଣ୍ଡପ ବା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରାଜ୍ୟ ସରକାରଙ୍କୁ ତାକୁ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ତାହା ହିଁ ବିଧି। ସୁପ୍ରିମକୋର୍ଟ ଯଦି ଏ ସମ୍ପର୍କରେ ନିଜର ଜିଦ୍ରେ ଅଟଳ ରୁହନ୍ତି ବା ଆଇନର ତର୍ଜମା କରି କୁହନ୍ତି ଯେ ଏଇଟା ଠିକ୍ ନୁହଁ, ଆଇନ ଅନୁସାରେ ବଂଶାନୁକ୍ରମିକ ପରମ୍ପରାକୁ ବନ୍ଦ କରିଦିଆଯିବ, ତ ଆପଣ ଏହାକୁ ୱେଲକମ୍ କରିବେ କି? ଧାର୍ମିକ କ୍ଷେତ୍ରରେ ଧର୍ମଗୁରୁ ହେଉଛନ୍ତି ପ୍ରମୁଖ। ସୁପ୍ରିମକୋର୍ଟ ଇଜ୍ ନଟ୍ ଏ ରିଲିଜିୟସ୍ ଅଥରିଟି, ଯେମିତି ସରକାର ଇଜ୍ ନଟ୍ ଏ ରିଲିଜିୟସ୍ ଅଥରିଟି, ସୁପ୍ରିମକୋର୍ଟ ଇଜ୍ ନଟ୍ ଏ ରିଲିଜିୟସ୍ ଅଥରିଟି। ପ୍ରତ୍ୟେକ ଧର୍ମପୀଠର ଯେଉଁ ଧାର୍ମିକ ବ୍ୟବସ୍ଥା ଅଛି ଏବଂ ସେହି ଧାର୍ମିକ ବ୍ୟବସ୍ଥା ଅନୁସାରେ ଯିଏ ଧର୍ମଗୁରୁ ସେ ପୀଠରେ ଅଛନ୍ତି ତାଙ୍କରି ହିଁ ମତ ଧାର୍ମିକ କ୍ଷେତ୍ରରେ ପ୍ରଚଳିତ ଏବଂ ମାନ୍ୟ। ଯଦି ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ଜିଦ୍ ଧରନ୍ତି ତାହେଲେ ଆମେ ଭାବିବା କି ଧାର୍ମିକ କ୍ଷେତ୍ରକୁ ସରକାର ସୁପ୍ରିମକୋର୍ଟ ଏନକରେଜ୍ କଲେ ବୋଲି? ଆର୍ଟିକଲ 25 ଆଉ 26 ସୁପ୍ରିମକୋର୍ଟ ସଦାବେଳେ ଅପହେଲ୍ଡ କରୁଛି, ଆଉ ଅନେକ ମାନେ ସୁପ୍ରିମକୋର୍ଟର 5 ଜଜ୍ ବେଞ୍ଚ 7 ଜଜ୍ ବେଞ୍ଚ ଡିସିଜନ୍ ଅଛି ଯେ ଧାର୍ମିକ କ୍ଷେତ୍ରରେ ସୁପ୍ରିମକୋର୍ଟ ଧାର୍ମିକ ଗୁରୁ ଯେଉଁମାନେ ଶାସ୍ତ୍ର ଆଧାରରେ ଯେଉଁମାନଙ୍କର କହିବାର ଅଧିକାର ଅଛି ତାଙ୍କରି ହିଁ କଥା ଗ୍ରହଣ କରନ୍ତି। ଆଇନ ବା କୋର୍ଟ ବା ଏ କ୍ଷେତ୍ରରେ କିଛି କହିପାରିବେ ନା? ଆଇନକୁ ବିରୁଦ୍ଧ କଲା ଭଳିଆ ବା ଆମର ସମ୍ବିଧାନକୁ ବିରୁଦ୍ଧ କଲା ଭଳିଆ ଯଦି କଥାଟି ନଥିବ ଆଉ ଶାସ୍ତ୍ରରେ ଆଧାରିତ କଥା ଥିବ ନିଶ୍ଚିତ ଭାବରେ କୋର୍ଟ ତାକୁ ଗ୍ରହଣ କରିବେ। ବଂଶାନୁକ୍ରମିକ ହେଉଛି ଏକ ଧାର୍ମିକ ଆଧାରିତ ପ୍ରଶ୍ନ, ଏଇଟା ହେଉଛି ଧାର୍ମିକ ପ୍ରଶ୍ନ, ଏବଂ ମୋ ଗଜପତିଙ୍କର ମତ ଯେ ଏଇଥିରେ ଆମକୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଆମର ପରମ୍ପରାରେ ମୁକ୍ତିମଣ୍ଡପର ମତ ଏବଂ ରାୟ ନେବା ନିତ୍ୟାନ୍ତ ଆବଶ୍ୟକ। ବହୁ ଦିନ ଧରି ଡିବେଟ୍ ଚାଲିଛି ଯେ ଜଗନ୍ନାଥ ମନ୍ଦିର ହେଉଛି ହିନ୍ଦୁଙ୍କର ଏବଂ ଆଗରେ ଲେଖା ହେଇଛି ଯେ ନୈଷ୍ଠିକ ହିନ୍ଦୁମାନଙ୍କର ପୀଠ। ଆପଣ ଭାବନ୍ତି ଯେ ନୈଷ୍ଠିକ ହିନ୍ଦୁମାନଙ୍କର ପୀଠ ହେଇଥିବା ହେତୁ କୌଣସି ଅଣ ହିନ୍ଦୁ ତା ଭିତରକୁ ଯାଇପାରିବେ ନାହିଁ? ସୁପ୍ରିମକୋର୍ଟ ଏ ସମ୍ପର୍କରେ ଡିବେଟ୍ ଆରମ୍ଭ କରିଛନ୍ତି। ଇଏ ଗୋଟେ ପ୍ରଶ୍ନ, ସୁପ୍ରିମକୋର୍ଟଙ୍କ ଅନେକ ପ୍ରଶ୍ନ ଭିତରେ ଇଏ ଗୋଟିଏ ପ୍ରଶ୍ନ ଆଉ ଇଏ ଗୁରୁତ୍ୱର ପ୍ରଶ୍ନ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଦିପୀଠର ପରମ୍ପରା ସ୍ପଷ୍ଟ, ଅନ୍ୟ ମନ୍ଦିର କଥା ଆମେ କହିବା ନାହିଁ, ମୂଳ ପୀଠର ପରମ୍ପରା ସ୍ପଷ୍ଟ ଯେ କେବଳ ହିନ୍ଦୁମାନେ ପ୍ରବେଶ କରିପାରିବେ। ଆଉ ଏହା ନୂଆ କଥା ନୁହେଁ, ଏ ଶହ ଶହ ବର୍ଷ ଧରି ଇଏ ଚାଲିଆସିଛି। ଶ୍ରୀ ଚୈତନ୍ୟଙ୍କ ସମୟରେ ମଧ୍ୟ ତାଙ୍କର ଅତି ନିଜର ବନ୍ଧୁ ଆଉ ବୈଷ୍ଣବ ଶ୍ରେଷ୍ଠ ଠାକୁର ହରିଦାସ ମଧ୍ୟ ମନ୍ଦିର ଭିତରକୁ ଯାଇପାରିଲେ ନାହିଁ, ସାଲବେଗ ମଧ୍ୟ ଯାଇପାରିଲେ ନାହିଁ, କିନ୍ତୁ ସେ ଆମ ପୂଜିତ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ମନ୍ଦିର ପ୍ରବେଶ ହେଉଛି ଭିନ୍ନ କଥା, ଇଏ ପରମ୍ପରା କାହିଁକି ହେଲା କେମିତି ହେଲା ତା ଉପରେ ତର୍ଜମା ତ ଅବିକା କରିବେ ସମସ୍ତେ, କିନ୍ତୁ ଗୋଟେ କ୍ଷୁଦ୍ର ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ଯାହା ଆପଣଙ୍କୁ ବି ଆପଣଙ୍କ ଟେଲିଭିଜନରେ ମୁଁ ଦେଖୁଥିଲି କ'ଣ ଜନତା ଦରବାର, ସେଠି ଭାରି ଜୋର ସୋର ଆଲୋଚନା ହେଲା, ଆଉ ସେଇଠି ଯାହା କୁହାଗଲା ସେଇଟା ବାସ୍ତବରେ ଐତିହାସିକ ସତ୍ୟ ଯେ 1400 ଶତାବ୍ଦୀରୁ ଆରମ୍ଭ କରି ପ୍ରାୟ 1800 ଶତାବ୍ଦୀ ପର୍ଯ୍ୟନ୍ତ ବାରମ୍ବାର ଆକ୍ରମଣ
ଅଣ ହିନ୍ଦୁ ମାନେ ଆସିଲେ ପୂଜା କରିବାକୁ ନୁହଁ, ଠାକୁରଙ୍କର ଭକ୍ତି ପାଇଁ ନୁହଁ, ଧ୍ୱଂସ କରିବା ପାଇଁ। ତେଣୁ ଯେତେବେଳେ ଆପଣଙ୍କର ପୀଠରେ ଅଣ ହିନ୍ଦୁ ମାନେ ଆସିଲେ ଖଣ୍ଡାର ସହିତ ଆସୁଛନ୍ତି, କ'ଣ ତାଙ୍କୁ ଆପଣ ସ୍ୱାଗତ କରିବେ? ସ୍ୱତଃ ସ୍ୱାଭାବିକ ଯେ ଦ୍ୱାର ବନ୍ଦ ହୋଇଗଲା ଶହ ଶହ ବର୍ଷ ଧରି। ଯେତେବେଳେ ଶହ ଶହ ବର୍ଷ ଧରି ଗୋଟେ ପରମ୍ପରାଟା ଗୋଟେ କ୍ରିଷ୍ଟାଲାଇଜ୍ କରିଯାଏ, ସଲିଡ଼ିଫାଏ କରିଯାଏ, ତାର ପୁଣି ପରିବର୍ତ୍ତନ କରିବାକୁ ହେଲେ ବହୁତ ବିଚାର କରିବାକୁ ହୁଏ। ଶାସ୍ତ୍ର କ'ଣ କହୁଛି ତାକୁ ମଧ୍ୟ ଆମକୁ ଦେଖିବାକୁ ହେବ। କାରଣ ଯାହା ମୁଁ କହିଲି, ଇଏ ହେଉଛି ଗୋଟେ ଧର୍ମପୀଠ, ଆଉ ଧର୍ମପୀଠ ଶାସ୍ତ୍ରର ବାକ୍ୟ ଉପରେ ପ୍ରତିଷ୍ଠିତ। ତେଣୁ ମୂଳରେ ରହିଲା ଶାସ୍ତ୍ର। ତେଣୁ ଶାସ୍ତ୍ରକୁ ଯେଉଁମାନେ ଆମକୁ ବୁଝେଇବେ, ଶାସ୍ତ୍ରକୁ ନେଇକି ଯେଉଁମାନେ ନିର୍ଣ୍ଣୟ ଦେବେ, ସେମାନେ ଏହାର ଧାର୍ମିକ ଦିଗଟା କହିପାରିବେ। ଆପଣ ପରମ୍ପରାର ରକ୍ଷକ ଏବଂ ଆଦ୍ୟ ସେବକ ଜଗନ୍ନାଥଙ୍କର, କିନ୍ତୁ ପୃଥିବୀର ବିଭିନ୍ନ ଧର୍ମ ସଂସ୍କୃତି ସହିତ ଆପଣ ବେଶ୍ ପରିଚିତ, ଭାରତବର୍ଷର ଆଇନ କାନୁନ ବିଭିନ୍ନ ମନ୍ଦିର ସହିତ ମଧ୍ୟ ଆପଣଙ୍କର ଅନୁଧ୍ୟାନ ରହିଛି। ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ବୋଲି ଆମେ କହୁଛୁ, ସେ ଯଦି ଜଗତର ନାଥ, ସେ କ'ଣ ହିନ୍ଦୁଙ୍କର ନାଥ? ସେ କାହିଁକି ଖ୍ରୀଷ୍ଟିଆନ ଏବଂ ମୁସଲମାନ ସମସ୍ତଙ୍କୁ କାହିଁକି ଆଦରି ନେବେ ନାହିଁ? ମନୋରଞ୍ଜନ ଆପଣ ବିଚାର କରନ୍ତୁ, ସେ କ'ଣ କ'ଣ ଯଦି ଆମେ କହିବା, ସେ ହିନ୍ଦୁମାନଙ୍କର କେବଳ ନୁହନ୍ତି, ମୁସଲମାନଙ୍କର, ଖ୍ରୀଷ୍ଟିଆନମାନଙ୍କର, ବୌଦ୍ଧ, ଜୈନ, ଶିଖ ସମସ୍ତଙ୍କର। ଦେଖନ୍ତୁ, ତାତ୍ତ୍ୱିକ ଦୃଷ୍ଟିକୋଣରୁ, ଦାର୍ଶନିକ ଦୃଷ୍ଟିକୋଣରୁ ଏତେ କୌଣସି ଦୁଇମତ ନୁହଁ ନାହିଁ। କାରଣ ସିଏ ହେଲେ ଜଗତର ନାଥ, ସିଏ ହେଲେ ପରମାତ୍ମା, ପରମେଶ୍ୱର, ପରମବ୍ରହ୍ମ। ଜଣେ ଖ୍ରୀଷ୍ଟିଆନ ସେ ଚର୍ଚ୍ଚରେ ପୂଜା କରୁଛି, ସେ ଯାଉଛି ସେହି ଗୋଟିଏ ପରମାତ୍ମାଙ୍କୁ। ଜଣେ ମୁସଲମାନ ସେ ତା'ର ମସଜିଦରେ ପୂଜା କରୁଛି, ସେ ଯାଉଛି ସେହି ଗୋଟିଏ ପରମାତ୍ମାଙ୍କୁ। ସେହି ପରମ ପିତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ଜଣେ ଅବତାର ନୁହନ୍ତି, ଇଏ ହେଉଛନ୍ତି ଅବତାରୀ, ଇଏ ସମସ୍ତଙ୍କର ଦେବତା। କିନ୍ତୁ ଯେତେବେଳେ ସେ ଠାକୁରଙ୍କୁ ଆମେ ଗୋଟେ ପଦ୍ଧତିରେ ନେଇ ଆସିବା, ଗୋଟିଏ ସମ୍ପ୍ରଦାୟର ଭାବଧାରା ବା ପୂଜା ପଦ୍ଧତିରେ ଆଣି ଖଞ୍ଜିଦେବା, ବିଭିନ୍ନ ପ୍ରକାର ସବୁ ନୀତି ନିୟମ ଆସେ ଭାରି, ଯେଉଁଟାକୁ ଆମକୁ ସମ୍ମାନ ଦେବାକୁ ହୁଏ, ଆଉ ଯେଉଁଟାକି ଶାସ୍ତ୍ର ଉପରେ ଆଧାରିତ। ତେଣୁ ଏଥିରେ ସନ୍ଦେହ ନାହିଁ ଯେ ସେ ହେଉଛନ୍ତି ଜଗତର ନାଥ, ସେଥିପାଇଁ ସେ ବାହାରକୁ ବିଜେ କରନ୍ତି ସମସ୍ତଙ୍କ ପାଇଁ। ଆଉ ଏଠି ସମସ୍ତେମାନେ କେବଳ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ନୁହନ୍ତି, ପ୍ରତ୍ୟେକ ପ୍ରାଣୀ, ସେ କୁକୁର ହୁଅନ୍ତୁ କି ଗାଈ ହୁଅନ୍ତୁ କି ପକ୍ଷୀ ହୁଅନ୍ତୁ, ତାଙ୍କର ବି ସମାନ ଅଧିକାର ଅଛି। ଆପଣ କାହିଁକି ମାନବ ସମାଜ ଭିତରେ ତାଙ୍କୁ ସୀମିତ ରଖୁଛନ୍ତି? ଠାକୁରଙ୍କର, ମହାପ୍ରଭୁଙ୍କର ଉପରେ ଅଧିକାର ସମଗ୍ର ପ୍ରାଣୀର ଅଛି, ଆଉ କେବଳ ଇଏ ପୃଥିବୀର ନୁହଁ, ସମଗ୍ର ବିଶ୍ୱରେ ଯେତିକି ପ୍ରାଣୀ ଅଛନ୍ତି ସମସ୍ତଙ୍କର ଅଧିକାର ଅଛି। କ'ଣ ସମସ୍ତଙ୍କୁ ଆପଣ ମନ୍ଦିର ଭିତରକୁ ଛାଡ଼ିଦେବେ? ଆପଣଙ୍କ ଯେମିତି ଅଧିକାର ଅଛି ଗୋଟେ ଦାଣ୍ଡର କୁକୁରର, ସେମିତି ଅଧିକାର ଅଛି ମହାପ୍ରଭୁଙ୍କ ଉପରେ, କିନ୍ତୁ ତାକୁ କ'ଣ ଆପଣ ମନ୍ଦିର ଭିତରକୁ ଛାଡ଼ିଦେବେ? ତେଣୁ ସେଥିପାଇଁ ଆପଣଙ୍କର ସନାତନ ଧର୍ମର ପରମ୍ପରାକୁ ଛାଡ଼ି ଦେଇ ମହାପ୍ରଭୁ ନିଜେ ଦାଣ୍ଡକୁ ଆସୁଛନ୍ତି, ସମଗ୍ର ବିଶ୍ୱ ତାଙ୍କର ଦର୍ଶନ କରିପାରିବ। ବଡ଼ କଥା ହେଉଛି ମଣିଷ ମଣିଷ ଭିତରେ ବ୍ୟବଧାନ ଅଛି ବୋଲି, ଗୋଟିଏ ଧର୍ମ ଆଉ ଗୋଟିଏ ଧର୍ମ ଭିତରେ ଗୋଟେ ବଡ଼ ବ୍ୟବଧାନ ଅଛି ବୋଲି ଏଥିରୁ ସ୍ପଷ୍ଟ ହେଉନି। ଆମେ କହୁଛୁ ହିନ୍ଦୁମାନେ ପବିତ୍ର, ଆମେ କହୁଛୁ ହିନ୍ଦୁମାନେ ନୈଷ୍ଠିକ, ହିନ୍ଦୁମାନଙ୍କର ଭାବଧାରା ଭିନ୍ନ, ଗୋଟିଏ ଜଣେ ଇସଲାମ ଧର୍ମ ବା ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ବ୍ୟକ୍ତିର ସେହି ଭାବଧାରା ନାହିଁ, ତ ମଣିଷର ଭାବନାକୁ ଆମେ ବିଭକ୍ତ କାହିଁ କରୁଛୁ? ଆମେ କାହିଁ କହୁଛୁ ଯେ ହିନ୍ଦୁମାନେ ଶ୍ରେଷ୍ଠ? ନା, ମୁଁ ଭାବେ ମନ୍ଦିର ଭିତରକୁ ଯାଇପାରିବି ନାହିଁ, ନାହିଁ ଶ୍ରେଷ୍ଠ ବୋଲି ଭିତରକୁ ନୁହଁ। କଥା ହେଉଛି ଆପଣ ଦେଖନ୍ତୁ, ଆପଣ ଗୋଟେ ପ୍ରକାର ପୋଷାକ ପିନ୍ଧିଛନ୍ତି, ମୁଁ ଗୋଟେ ପ୍ରକାର ପୋଷାକ ପିନ୍ଧିଛି, ତାହେଲେ ଅସୁବିଧା କ'ଣ? ଆପଣ ଆପଣଙ୍କ ପୋଷାକ ଠିକ୍ ପିନ୍ଧିଛନ୍ତି, ମୁଁ ମୋ ପୋଷାକ ଠିକ୍ ପିନ୍ଧୁଛି, ଆପଣଙ୍କ ଜାଗାରେ ଠିକ୍, ମୁଁ ମୋ ଜାଗାରେ ଠିକ୍, ସେମିତି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଆଉ ତାଙ୍କର ମନ୍ଦିର ପରମ୍ପରା ଭିନ୍ନ, ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚ ପରମ୍ପରା ଭିନ୍ନ, ମସଜିଦର ମୁସଲମାନଙ୍କର ପରମ୍ପରା ଭିନ୍ନ, କିନ୍ତୁ ସମସ୍ତେ ସେହି ଗୋଟେ ଦେବତାଙ୍କୁ ଆରାଧନା କରୁଛନ୍ତି। ମୂଳ ଲକ୍ଷ୍ୟ ହେଉଛି ସେ ଗୋଟେ ଦେବତାଙ୍କ ପାଖରେ ପହଞ୍ଚିବାରେ, ସେଥିରେ କୌଣସି ତ୍ରୁଟି ନାହିଁ, କିନ୍ତୁ ପରମ୍ପରା ଭିନ୍ନ, ପଦ୍ଧତି ଭିନ୍ନ, ଆଉ ସବୁ ଭିନ୍ନ ଭିନ୍ନ ପରମ୍ପରାକୁ ଆମେ ସମାନ ସମ୍ମାନ ଦେବା, କିନ୍ତୁ ତାଙ୍କୁ ଆମେ କହିବାନି ଯେ ତୁମେ ଏକା ମାନେ ଗୋଟିଏ ପଦ୍ଧତିକୁ ତୁମେ ଆସ ଭାରି, ଆଉ ଏଇ ପଦ୍ଧତିଟା ହିଁ ଠିକ୍। ତେଣୁ ଶ୍ରୀମନ୍ଦିରର ଯେଉଁ ପରମ୍ପରା ଅଛି ସେଇଟା ସ୍ୱତନ୍ତ୍ର, ଆଉ ଗୋଟେ ମନ୍ଦିରର ପରମ୍ପରା ହେଉଛି ସେ ସ୍ୱତନ୍ତ୍ର, କିନ୍ତୁ ଇଏ ଭିନ୍ନତା ଭିତରେ ଆମେ ଏକତାକୁ ଦେଖିବା, ଯେଉଁଟା ହେଉଛି ଭାରତର ମୂଳ ମନ୍ତ୍ର, ୟୁନିଟି ଇନ୍ ଡାଇଭର୍ସିଟି। ଭିନ୍ନତା ରହିବ, ତାକୁ ଆମେ ଏକତା କରିପାରିବା ନାହିଁ, କିନ୍ତୁ ଭିନ୍ନତା ଭିତରେ ଏକତାକୁ ଦେଖିବା।
କିନ୍ତୁ ବଡ଼ କଥା ହେଉଛି ସବୁ ହିନ୍ଦୁ ନୈଷ୍ଠିକ ଏବଂ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏକମାତ୍ର ଯୋଗ୍ୟ। ସେମାନଙ୍କର ପୋଷାକ ଠିକ୍ ଅଛି, ଭାବଧାରା ଠିକ୍ ଅଛି, ଖାଦ୍ୟ ଠିକ୍ ଅଛି, ଆଉ ଅନ୍ୟମାନଙ୍କର କାହାର ଆଧାର ନାହିଁ, ଆର୍ଥିକ ନାହିଁ। ମୋର ଏକମତ ସେଥିରେ ନାହିଁ। ମୁଁ ଭାବୁଛି ଜଣେ ମୁସଲମାନ ଯିଏ ସଚ୍ଚା ମୁସଲମାନ ସେ ଯେଉଁ ଆଲ୍ଲାଙ୍କୁ ପ୍ରାର୍ଥନା କରୁଛି, ଆଉ ଜଣେ ଶ୍ରୀଜଗନ୍ନାଥଙ୍କର ଅତି ମାନେ ଭକ୍ତିର ସହିତ ଆରାଧନା କରୁଛି, ସେ ଗୋଟିଏ ଠାକୁରଙ୍କ ପାଖରେ ପହଞ୍ଚୁଛି। ଗୋଟିଏ ଠାକୁରଙ୍କ ପାଖରେ ସୁପ୍ରିମକୋର୍ଟ ମଧ୍ୟ ସେଇ କଥା କହିଛନ୍ତି। ତେଣୁ କିନ୍ତୁ ଆପଣ କହିବେ ନାହିଁ ଯେ ଖ୍ରୀଷ୍ଟିଆନ ଚର୍ଚ୍ଚରେ ଯାହା ହେଉଛି, ଶ୍ରୀମନ୍ଦିର ଯାହା ହେବା କଥା ସେଇଟା ଖ୍ରୀଷ୍ଟିଆନ ଚର୍ଚ୍ଚରେ ହେଉ, ବା ଆପଣ କହିବେନି ଖ୍ରୀଷ୍ଟିଆନ ଚର୍ଚ୍ଚରେ ଯାହା ହେଉଛି ସେଇଟା ଶ୍ରୀମନ୍ଦିରରେ ହେଉ, କାରଣ ଭିନ୍ନତା ରହିବ। ପ୍ରକୃତିର ସ୍ୱଭାବ ହେଉଛି ଭିନ୍ନତା, କିନ୍ତୁ ଭିନ୍ନତା ଭିତରେ ଯେତେବେଳେ ଠାକୁରଙ୍କର ଆମେ କଥା କହିବା ଏକତା ଅଛି, ଭିନ୍ନତା ଭିତରେ ଏକତାକୁ ଦେଖିବା। ମୁଁ ଯଦି ଚର୍ଚ୍ଚ ଯାଇପାରିବି, ଜଣେ ଖ୍ରୀଷ୍ଟିଆନ କାହିଁକି ମନ୍ଦିର ଆସିପାରିବନି? ଆପଣ କ'ଣ ମେକାକୁ ଯାଇପାରୁଛନ୍ତି? ମେକା ସହର ଭିତରେ କ'ଣ ପ୍ରବେଶ କରିପାରିବେ? ଆପଣ ପାରିବେ ନାହିଁ। ତାଙ୍କର ସେଠି ସ୍ୱତନ୍ତ୍ର ପରମ୍ପରା ରହିଛି। ଏଇଭଳିଆ କେତୋଟି ସ୍ଥାନ ଅଛି ଆପଣ ଯାଇପାରିବେ ନାହିଁ। ଆମେ କ'ଣ ସେହି ଧର୍ମ ଯେମିତି ଇସଲାମରେ ମକ୍କା ମଦିନାକୁ ଅନ୍ୟ କେହି ଯାଇପାରିବେ ନାହିଁ, ଭାଟିକାନ ଭିତରେ ଯେମିତି ପୋପ୍ ହେଉଛନ୍ତି ଶ୍ରେଷ୍ଠ, ସେମିତି ଆପଣ ଭାବୁଛନ୍ତି କି ଜଗନ୍ନାଥ ମନ୍ଦିର ସେହିଭଳି ଏକ ଧର୍ମ ଯାହା ଭିତରେ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଯାଇପାରିବେ, ନିର୍ଦ୍ଦିଷ୍ଟ ପୂଜା ଚାଲିବ, ଅନ୍ୟମାନେ କେହି ଯାଇପାରିବେ? ଆମ ଧର୍ମ ତ ସନାତନ ବୋଲି ଆମେ କହୁଛୁ। ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ଜଜମେଣ୍ଟରେ ସେୟା ଲେଖିଛନ୍ତି, ଗୋଟିଏ ବ୍ୟକ୍ତି ନାହାନ୍ତି, ଗୋଟିଏ ଧର୍ମଗ୍ରନ୍ଥ ନାହିଁ, ବହୁ ଲୋକଙ୍କର ଚିନ୍ତାରୁ ଏ ଧର୍ମ ତିଆରି ହୋଇଛି, ଏହା ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ଲେଖିଛନ୍ତି। ତେଣୁ ଇସଲାମ ଆଉ ଖ୍ରୀଷ୍ଟିଆନ ସହିତ କାହିଁକି ହିନ୍ଦୁ ଧର୍ମକୁ ତୁଳନା କରାଯିବ? ଆମେ ତ କୌଣସି ରେଷ୍ଟ୍ରିକ୍ସନରେ ବିଶ୍ୱାସ କରୁନା, ଆମ ଭାବଧାରା ଭିନ୍ନ। ରେଷ୍ଟ୍ରିକ୍ସନ ନିଶ୍ଚୟ ଅଛି। ଯେତେବେଳେ ଆମେ ହିନ୍ଦୁ ଆମେ କେତୋଟି ନିୟମ ପାଳନ କରୁ, ଆମେ ତ ମନ ଇଚ୍ଛା କାମ କରୁନାହୁଁ। ପ୍ରତ୍ୟେକ ଧର୍ମର ନିୟମ ଅଛି, ଖ୍ରୀଷ୍ଟିଆନିଟିରେ ଅଛି, ଇସଲାମ ଧର୍ମରେ ଅଛି, ସବୁ ଧର୍ମରେ ଅଛି। କୌଣସି ଧର୍ମ ନାହିଁ ଯେଉଁଠି ଆପଣ ମନ ଇଚ୍ଛା କାମ କରିପାରିବେ। ତେଣୁ ପ୍ରତ୍ୟେକ ଧର୍ମର ନିୟମ ଅଛି, ଆଉ ପ୍ରତ୍ୟେକ ଧର୍ମର ନିୟମ ପଛରେ କିଛି ବିଶେଷ କାରଣ ରହୁଛି ଆଉ ମର୍ଯ୍ୟାଦା ରହୁଛି, ତାକୁ ଆମେ ସମ୍ମାନ ଦେବା। ତେଣୁ ଏଠି ଯେଉଁ ଆପଣଙ୍କର ନିୟମଟା ଆପଣ ଦେଖୁଛନ୍ତି ଯେ କେବଳ ହିନ୍ଦୁମାନେ ଯାଇପାରିବେ, ତେଣୁ ଏଇଟା କାହିଁକି ହେଲା, କ'ଣ ପାଇଁ ହେଲା, ଏ ତ ନୂଆ କଥା ନୁହଁ। ଯଦି ଶହ ଶହ ବର୍ଷ ଧରି ଚାଲିଆସିଛି, ଶହ ଶହ ବର୍ଷ ଧରି ଓଡ଼ିଆ ଜାତିମାନେ ତାକୁ ସ୍ୱୀକାର କରିଛନ୍ତି, ଶହ ଶହ ବର୍ଷ ଧରି ଯେତିକି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଆସୁଛନ୍ତି ଗୋବର୍ଦ୍ଧନ ପୀଠରେ ସେମାନେ ସମର୍ଥନ କରିଛନ୍ତି, ତେଣୁ ୟା ପଛରେ କାରଣ କ'ଣ? ବିନା କାରଣ ତ କିଛି ଜିନିଷ ଏତେ ସମୟ ଚାଲିବନି ନା। ଯଦି ସେଇଟା ଭୁଲ ଥାଆନ୍ତା ସେ କେବେଠୁ ପରିବର୍ତ୍ତନ ହୋଇଯାଇଥାନ୍ତା। କାହିଁକି ଆସିଲା ଆଉ ତାର ପଛରେ କାରଣ କ'ଣ, ଆଉ ତାକୁ ଆମେ ରଖିବା କି ନାହିଁ, ତାକୁ ଚର୍ଚ୍ଚା କରାଯାଉ। ଆଉ ଯାହା ମୁଁ କହିଲି, ୟାର ଗୋଟେ ଧାର୍ମିକ ଦିଗ ରହୁଛି, ଆଉ ୟାର ଗୋଟେ ପ୍ରଶାସନିକ ଦିଗ ରହୁଛି। ଯେଉଁମାନେ ଇସ୍କନ ଭକ୍ତମାନେ ଅଛନ୍ତି ସେମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବା ଉଚିତ କି ନୁହଁ? ଏଇଟା ମୁଁ ଆପଣଙ୍କୁ ବହୁତ ସୁନ୍ଦର କଥା ଗୋଟେ କହିବି। ମୁଁ ବିଦେଶ ଯାଏ, ଆଉ ଅନେକ ସମୟରେ ସେଠି ଇସ୍କନ ଭକ୍ତମାନେ ଆସନ୍ତି, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ବହୁ ପ୍ରଚାର କରୁଛନ୍ତି। ସେମାନେ ଏହି ପ୍ରଶ୍ନଟି ମୋତେ ପଚାରନ୍ତି, ଆଉ ମୁଁ ତାଙ୍କୁ ବୁଝାଏ ଯେମିତି ଆପଣଙ୍କୁ ମୁଁ ବୁଝାଉଛି। କିନ୍ତୁ ଗୋଟିଏ ଇସ୍କନ ଭକ୍ତ ମୋତେ ଗୋଟେ ବିଚିତ୍ର କଥା କହିଲା। ସେ କହିଲା, ଆପଣ ଯେଉଁ ଅଣହିନ୍ଦୁମାନଙ୍କୁ ବନ୍ଦ କରିଛନ୍ତି ଠିକ୍ କରିଛନ୍ତି। ମୁଁ ଚମକିଗଲି, ଏମିତି ତ କେହି ଇସ୍କନ ଭକ୍ତ କହୁନାହାନ୍ତି, ଆପଣ କାହିଁକି ଏ କଥାଟି କହୁଛନ୍ତି ନା ଆପଣ ଠିକ୍ କରିଛନ୍ତି? ମୁଁ କହିଲି, କାହିଁକି ଠିକ୍ କରିବେ, କେମିତି ଠିକ୍ କରିଛନ୍ତି? ସେ କହିଲେ, ଦେଖନ୍ତୁ, ସେ କହିଲା ମୁଁ ଯାଇଥିଲି, ମାନେ ସିଏ ଯାଇଥିଲା ଶ୍ରୀଲଙ୍କା, ସେଇଠି ବୁଦ୍ଧଙ୍କର ଦାନ୍ତ କ୍ୟାଣ୍ଡିରେ ସେ ମନ୍ଦିର ଅଛି, ସେଠି ବୁଦ୍ଧଙ୍କ ଦାନ୍ତ ଅବସ୍ଥିତ। ସମୟ ଆସେ, ସେ ଦ୍ୱାର ଖୋଲେ, ସମସ୍ତେ ଦର୍ଶନ କରନ୍ତି, ଆଉ ତାପରେ ଦ୍ୱାର ବନ୍ଦ ହୋଇଯାଏ। ସେ କହିଲେ, ସେ ଯାଇକି ଯେତେବେଳେ ପହଞ୍ଚିଲା ସେ ଗେଟ୍ ପାଖରେ, ସେ ଚକିତ ହୋଇଗଲା, ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ପାଖରେ ବଡ଼ ବଡ଼ କ୍ୟାମେରା, ଯେମିତି ଦ୍ୱାର ଫିଟିଲା ଠକ୍ ଠାକ୍ ଠକ୍ ଠାକ୍ ଖାଲି ଫଟୋ ଚାଲିଲା, ଭକ୍ତିର ପ୍ରଶ୍ନ ହିଁ ନାହିଁ। ସେ କହିଲା, ଭଲ, ଆପଣ ଏଇଟାକୁ ଭକ୍ତିର ପୀଠ ରଖନ୍ତୁ, ଲୋକମାନେ ଦର୍ଶନ ପାଇଁ ଆସନ୍ତୁ, ୟାକୁ ଆପଣ କେବେ ହେଲେ ମ୍ୟୁଜିୟମ୍ କରନ୍ତୁ ନାହିଁ, କେବଳ ଫଟୋ ନେଇକି ଯିବେ ଲୋକମାନେ କି ଦେଖିକି ବୁଲିକି ଯିବେ। ଯେଉଁମାନେ ଭକ୍ତ ଭକ୍ତିରେ ଆସନ୍ତି ତାଙ୍କ ପାଇଁ ଇଏ ଦ୍ୱାର ଫିଟା ରହୁ, ଅନ୍ୟମାନଙ୍କ ପାଇଁ ନାହିଁ। ମୁଁ ଗୋଟେ ଗୋଟେ ନୂଆ ଦୃଷ୍ଟିକୋଣ ସେ ଦେଲା ମୋତେ, ମୁଁ ଚକିତ ହୋଇଗଲି। ତେଣୁ ଇସ୍କନ ମାନେ ଇସ୍କନ କ'ଣ ଭକ୍ତମାନେ ସେମାନେ କ'ଣ ଭକ୍ତି ପାଇଁ ଆସନ୍ତି ନା ଫଟୋ ଉଠାଇବା ପାଇଁ ଆସନ୍ତି ବୋଲି ଆପଣଙ୍କ ଧାରଣା? ସିଏ ମୋତେ କହିଲା ଯେ ଏଇଠି ଆପଣ ଅଣହିନ୍ଦୁ କଥା କହିଲେ, ମୁଁ ଅଣହିନ୍ଦୁ ପ୍ରଶ୍ନରେ କହିଲି, ଆଚ୍ଛା ଇସ୍କନମାନଙ୍କର ଯେଉଁମାନେ ଆମର ଭାରତରେ ଜନ୍ମ ତାଙ୍କ ପାଇଁ ତ କିଛି ମନା ନାହିଁ, ଯେଉଁମାନଙ୍କର ପିତା ମାତା ହିନ୍ଦୁ ତାଙ୍କ ପାଇଁ ତ ମନା ନାହିଁ, କିନ୍ତୁ ଯେଉଁମାନେ ଅନ୍ୟ ଧର୍ମରୁ ଆସିଛନ୍ତି ସେମାନେ ବୈଷ୍ଣବ ଗୁରୁ ଗ୍ରହଣ କରି ନିଜକୁ ବୈଷ୍ଣବ ବୋଲି କହୁଛନ୍ତି, ସେଇଠି ରହୁଛି ପ୍ରଶ୍ନ। ଅସୁବିଧାଟି କ'ଣ ରହୁଛି, ଆମର କୌଣସି ଶ୍ରୀମନ୍ଦିରରେ ଅନ୍ତତଃ ଆମର କୌଣସି ବ୍ୟବସ୍ଥା ନାହିଁ
ଯେ ଅନ୍ୟ ଧର୍ମରେ ଯିଏ ଅଛନ୍ତି ସେ ଯେତେବେଳେ ହିନ୍ଦୁ ଧର୍ମକୁ ଗ୍ରହଣ କରିବେ ତା'ର ତାକୁ କେମିତି ଆମେ ପ୍ରମାଣିତ କରିବା, କେମିତି ଆମେ କହିବା ଯେ ସେ ହିନ୍ଦୁ ହେଲେ ବୋଲି ତା'ର ପଦ୍ଧତି କ'ଣ, ଏଇଭଳି ଯଦି ଆମକୁ କିଛି ବ୍ୟବସ୍ଥା ପ୍ରଚଳିତ ଥାଆନ୍ତା ତାହେଲେ ଏଇଥିରେ ବୋଧେ ଅସୁବିଧା ହୁଅନ୍ତା ନାହିଁ। ଏଇଭଳିଆ କୌଣସି ବ୍ୟବସ୍ଥା ନାହିଁ। ଆଉ ଏ ବ୍ୟବସ୍ଥା ଯଦି ହେବ, ଏ ବ୍ୟବସ୍ଥା ହେବ କେମିତି, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମୁକ୍ତି ମଣ୍ଡପ ସେମାନେ ଯଦି ବିଚାର କରି କୌଣସି ବ୍ୟବସ୍ଥା କରିବେ ତାହେଲେ ଆମେ ଜାଣିବା ଯେ ଏଇଟା ହେଉଛି ଫର୍ମୁଲା। ଯେଉଁମାନେ ଅନ୍ୟ ଧର୍ମରେ ଜନ୍ମଗ୍ରହଣ କରିଛନ୍ତି ସେମାନେ ଆମର ବୈଷ୍ଣବ ଧର୍ମ ଗ୍ରହଣ କରିକି ଇସ୍କନ ସଂସ୍ଥାରେ ଆସୁଛନ୍ତି, ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ସେମାନେ ହିନ୍ଦୁ ପ୍ରମାଣିତ କରିବାକୁ ହେଲେ ବା ହିନ୍ଦୁ ତାଙ୍କୁ କରିବାକୁ ହେଲେ ଏଇ ପଦ୍ଧତି ହେଲେ, ସେମାନେ ଆଗରୁ ଖ୍ରୀଷ୍ଟିଆନ ଥିଲେ ବର୍ତ୍ତମାନ ହିନ୍ଦୁ ହେଲେ, ସେଇଭଳିଆ କୌଣସି ବିଧାନ ଆମ ପାଖରେ ନାହିଁ, ଶାସ୍ତ୍ରୀୟ ବିଧାନ ନାହିଁ। ତ ସେ ଶାସ୍ତ୍ର ବିଧାନ କରାଯିବା ଉଚିତ କି ବର୍ତ୍ତମାନ? ସେଇଟା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପ୍ରଥମ ହେଉଛି ଏଇଟା ହେଇପାରିବ କି ନାହିଁ, ଶାସ୍ତ୍ର ଅନୁମତି ଦେଉଛି କି ନାହିଁ, ଏ କଥା ଶଙ୍କରାଚାର୍ଯ୍ୟ ଏବଂ ପଣ୍ଡିତମାନେ ବିଚାର କରିବେ। ଆପଣଙ୍କର ମତ କ'ଣ? ଗଜପତିଙ୍କର ମତ ହେବ କେମିତି, କାରଣ ଗଜପତି ତ ଧର୍ମଗୁରୁ ନୁହନ୍ତି, ତାଙ୍କୁ ଶାସ୍ତ୍ର ବି ଜଣା ନାହିଁ। ମୁଁ କହିଦେଉଛି ଏଇଠି ସ୍ପଷ୍ଟ ଭାବରେ, ଗଜପତିଙ୍କୁ ସଂସ୍କୃତ ବି ଜଣା ନାହିଁ, ତେଣୁ ଶାସ୍ତ୍ର ଅଧ୍ୟୟନ କରିବେ କେମିତି? ସତରେ କ'ଣ ଆପଣଙ୍କୁ ସଂସ୍କୃତ ଜଣା ନାହିଁ? ନା, ଆମେ କେମିତି ପଢ଼ିଲୁ, ଆମେ ତ ସଂସ୍କୃତ ପଢ଼ିନାହୁଁ। ତ ଗଜପତି ତ ଧର୍ମଗ୍ରନ୍ଥ ସବୁ ପଢ଼ୁଥିବେ। ଆଜିକାଲି ଆମର ସୌଭାଗ୍ୟ ବର୍ତ୍ତମାନ ଯେ ଆମର ସଂସ୍କୃତ ଗ୍ରନ୍ଥ ଗୁଡ଼ିକ ଓଡ଼ିଆ, ହିନ୍ଦୀ, ଇଂରେଜୀ ଭାଷାରେ ବହୁତ ସୁନ୍ଦର ଭାବରେ ତା'ର ଅନୁବାଦ ହୋଇଛି, ତେଣୁ ତାକୁ ଆମେ ପଢ଼ୁଛେ। ଆଉ ଯେହେତୁ ହିନ୍ଦୀ ଜାଣିଛେ ଆମେ, ସଂସ୍କୃତ ଅକ୍ଷର ଅର୍ଥାତ୍ ଦେବନାଗରୀ ପଢ଼ିପାରୁଛେ, କିନ୍ତୁ ସଂସ୍କୃତ ଭାଷାର ଅଧ୍ୟୟନ ଗଜପତିଙ୍କର ନାହିଁ, କେବେ ସୁଯୋଗ ମିଳିନାହିଁ। ମୋ ଜୀବନରେ ଯଦି ଗୋଟିଏ ଜିନିଷ ମୁଁ ଭାବୁଛି ରହିଗଲା, ସେଇଟା ହେଉଛି ଏ ସଂସ୍କୃତ ଶିକ୍ଷା। ହଁ, ସଂସ୍କୃତ ଶିକ୍ଷା ଆପଣ ନଥାଇପାରେ, କିନ୍ତୁ ଧର୍ମଗ୍ରନ୍ଥର ଅଧ୍ୟୟନ ଅଛି ଏବଂ ତା ଆଧାରରେ ହୁଏତ ଆପଣ ଚାହୁଁନାହାନ୍ତି କିଛି ବିବାଦ ତିଆରି କରିବା ପାଇଁ, କିନ୍ତୁ ଧର୍ମଗ୍ରନ୍ଥର ଆଧାରରେ ଏଇଭଳି ଏକ ଯେଉଁ ମଡର୍ଣ୍ଣ କଥା ଆସୁଛି ଯେ ଯେଉଁମାନେ ପ୍ରକୃତରେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ବର୍ଷ ବର୍ଷ ଧରି ଠାକୁରଙ୍କୁ ପୂଜା କରୁଛନ୍ତି, ଇସ୍କନ ଧର୍ମାବଲମ୍ବୀ, ସେମାନଙ୍କୁ କାହିଁକି ମନ୍ଦିର ଭିତରକୁ ଛଡ଼ାଯିବନି? ଏହି ପ୍ରଶ୍ନ ଜୋରଦାର ଉଠେ ଏବଂ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଏହି ପ୍ରଶ୍ନ ଉଠାଇଥିଲେ ଯେ ଅନ୍ତତଃ ଇସ୍କନ ଭକ୍ତମାନଙ୍କୁ ଭିତରକୁ ଛଡ଼ାଯାଉ, ସେ ଖ୍ରୀଷ୍ଟିଆନ ବା ଇସ୍ଲାମଙ୍କ କଥା ଛାଡ଼ି ଦିଆଯାଉ। ନା, ମୁଁ ଯାହା କହିଲି, ଯେଉଁମାନେ ଆମର ହିନ୍ଦୁ ଇସ୍କନ ତାଙ୍କର ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ଅନ୍ୟ ସମ୍ପ୍ରଦାୟ ବା ଅନ୍ୟ ଧର୍ମରୁ ଆସିଛନ୍ତି ତାଙ୍କ ପାଇଁ ଏଇ ମୁଁ ଯାହା କହିଲି ଆମର ବିଧାନ ନାହିଁ। ତେଣୁ ବିଧାନ ଗୋଟେ ତିଆରି କଲେ, ଯଦି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମୁକ୍ତି ମଣ୍ଡପ ମାନେ ସେମିତି ବିଧାନ ଅନୁମତି ଦେବେ ତାହେଲେ ତାକୁ କାର୍ଯ୍ୟକାରୀ କରିହେବ, ନଚେତ୍ ଅସମ୍ଭବ। ନଚେତ୍ ଅସମ୍ଭବ। ସ୍ୱାଧୀନତା ପରଠାରୁ 1960 ଠାରୁ ଆଜି ଭିତରେ ଅନେକ ସରକାର ଯାଇଛି, ଅନେକ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଅନେକ ଆଇନ ମନ୍ତ୍ରୀ ଯାଇଛନ୍ତି, ଅନେକ ପ୍ରଶାସକ ବି ଯାଇଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ସେ ହେଉଛନ୍ତି ଗଜପତି ମହାରାଜ, ସିଏ ସ୍ଥିର ଅଛନ୍ତି। ରତ୍ନଭଣ୍ଡାରର ଚାବି ଯଦି ହଜିବ ଏବଂ ଜଣେ ବ୍ୟକ୍ତି ଯିଏ ସମସ୍ତ ଘଟଣାକୁ 60 ପରଠାରୁ ଦେଖିଛନ୍ତି, 70 ପରଠାରୁ, ତାହେଲେ ଗଜପତି ମହାରାଜ ତ କହିପାରିବେ ଅନ୍ତତଃ ଚାବିର ସ୍ଥିତି କ'ଣ, ଚାବି ହଜିଲା କାହିଁକି, ଖବର ତ ଟିକେ ଟିକେ ଆପଣଙ୍କ ପାଖରେ ଥିବ, ପୁରାପୁରି ନହେଲେ ମଧ୍ୟ। ଭିତର ରତ୍ନଭଣ୍ଡାର ଚାବି କେବେ ହେଲେ ଗଜପତିଙ୍କ ପାଖରେ ରହିନାହିଁ 1960 ପରେ। ଆପଣ ବି କେବେ ଖୋଜିନାହାନ୍ତି? ମୋ ପାଖରେ ତ ରହିବା କଥା ନୁହଁ, ତେଣୁ ମୁଁ ଖୋଜିବି କେମିତି? ଆଉ ଯେତେବେଳେ ବି ଦରକାର ହେଇଛି, ଭିତର ରତ୍ନଭଣ୍ଡାର ଚାବି ଆମର ପ୍ରଶାସନିକ ଅଧିକାରୀମାନେ ନେଇକି ଆସିଛନ୍ତି। ଏଇଟା ପ୍ରଥମ ଥର ପାଇଁ ହେଲା ଯେତେବେଳେ ସେମାନେ ଆମକୁ କହିଲେ ମ୍ୟାନେଜିଂ କମିଟି ମିଟିଂରେ, ଚାବି ମିଳୁନାହିଁ ଭିତର ରତ୍ନଭଣ୍ଡାର ଚାବି, ଏମିତି କେବେ ଘଟିନାହିଁ। ଏବେ ଯେଉଁ ଚାବି ମିଳିଛି ସେଇଟା ଅସଲି ଚାବି ନା ନକଲି ଚାବି? ଆମର ଯେଉଁ ଜୁଡ଼ିସିଆଲ କମିଶନ ବସିଛନ୍ତି ସେ ୟାକୁ ବିଚାର ତଦନ୍ତ କରିକି ସେମାନେ ରିପୋର୍ଟ ଦେଲା ପରେ ଆମକୁ ଜଣାପଡ଼ିବ। ଏ ବିଷୟରେ ତ ଆଉ ଆମର ଚର୍ଚ୍ଚା କରିବା ବା ଅନୁସନ୍ଧାନ କରିବାର ଆଉ ସୁଯୋଗ ନାହିଁ ବା ଆବଶ୍ୟକତା ନାହିଁ, ଆମେ କମିଶନର ରିପୋର୍ଟ ପାଇଁ ଅପେକ୍ଷା କରିବା। ତ ଚାବି ହଜିବାଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି? ନିଶ୍ଚିତ ଭାବରେ, 4 April ମ୍ୟାନେଜିଂ କମିଟିରେ ଯେତେବେଳେ ପ୍ରଥମ ଥର ପାଇଁ ଏ ସୂଚନା ଆମର ପ୍ରଶାସନିକ ଅଧିକାରୀମାନେ ଦେଲେ, ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ, ଏଭଳିଆ ଘଟଣା କେବେ ହେଲେ ଘଟିନାହିଁ, କେବେ ହେଲେ ଘଟିନାହିଁ, ଇତିହାସରେ କେବେ ହେଇନାହିଁ ଏମିତି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ପ୍ରଶାସନିକ ଅଧିକାରୀମାନଙ୍କୁ, ପ୍ରଶାସନିକ ବ୍ୟବସ୍ଥାକୁ। ମାନେ କେବେ ଚାବି ହଜିଲା ଆପଣ କହିପାରିବେ କି, ଯେ ପ୍ରକୃତରେ ଚାବି କେବେ ହଜିଗଲା ସେଇଟା ଆମେ ଜାଣିପାରିବା ନାହିଁ। 4 ଆମକୁ ଜଣା ପଡ଼ିଲା ଯେ ଚାବି ମିଳୁନାହିଁ, ଅର୍ଥାତ୍ ଯେଉଁ ସ୍ଥାନରେ ଚାବି ରହିବା କଥା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ରହିବା କଥା, ସେଠି ମିଳୁନାହିଁ। ତ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ରହିବା କଥା ଚାବି, ଏବେ ଚାବି ରେକର୍ଡ଼ ରୁମ୍ରୁ ମିଳୁଛି,
ତାହା ଆଉ ଗୋଟିଏ ଆଶ୍ଚର୍ଯ୍ୟ କି ଏଇଟା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ ଭିତର ରତ୍ନଭଣ୍ଡାର ନେଇକି ଯେତିକି ସବୁ ନିର୍ଣ୍ଣୟ ଆଦେଶ ମ୍ୟାନେଜିଂ କମିଟି ଦେବ ନାହିଁ, ଏଇଟା ସିଧାସଳଖ ରାଜ୍ୟ ସରକାର ଦେବେ। ଭିତର ରତ୍ନଭଣ୍ଡାର ଚାବି ଆମେ ଖୋଜିବା ଦେଖିବା ଆଣିବା ସରକାର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ, ତା ପୂର୍ବରୁ ଆମେ ଭିତର ରତ୍ନଭଣ୍ଡାରକୁ ନେଇକି କୌଣସି ଚାବି ଚାବି କଥା ଆମେ କରିପାରିବାନି କିଛି। ତ ଚାବି ହଜିବା ସତ୍ତ୍ୱେ କାହିଁକି ଅନୁମତି ଦିଆଗଲା ଯିବା ପାଇଁ କି ମିଡ଼ିଆ ଆଗରେ ସମସ୍ତେ ଗଲେ ଚାବି ରତ୍ନଭଣ୍ଡାର ଖୋଲିବା ପାଇଁ ଯେତେବେଳେ ଚାବି ଆମ ପାଖରେ ନାହିଁ? ଚାବି ରତ୍ନଭଣ୍ଡାର ଚାବି ଯେଉଁଠି ରହିବା କଥା ସେଠି ମିଳିଲା ନାହିଁ, କିନ୍ତୁ ଆମର ଶ୍ରୀମନ୍ଦିର ପରିଚାଳନା ଅଫିସରେ ତାଙ୍କୁ କିଛି ଚାବି ମିଳିଲା। ଆଉ ସେମାନେ ଭାବିଲେ ଯେ ଏଇଟା ହେଉଛି ହୁଏତ ଭିତର ରତ୍ନଭଣ୍ଡାର ଚାବି, ଆଉ ସେଇ ଚାବି ନେଇକି ଯାଇଥିଲେ। ବାହାର ରତ୍ନଭଣ୍ଡାର ଖୋଲାଗଲା, କିନ୍ତୁ ଭିତର ରତ୍ନଭଣ୍ଡାର ପାଖରେ ଯେତେବେଳେ ପହଞ୍ଚିଲେ ଦେଖିଲା ବେଳକୁ ସେ ଚାବି ଏ ଚାବି ନୁହଁ। ତେଣୁ ତାପରେ ସାଙ୍ଗେ ସାଙ୍ଗେ ମିଟିଂ ଡକାଗଲା ଏବଂ ସେଠି କଥାଟି ପଦାକୁ ଆସିଲା। ତେଣୁ ଆମେ ସେଠି କହିଲୁ, ଦେଖନ୍ତୁ ଏଇଟା ତ ଅସମ୍ଭବ କଥା, ଆଉ ଆପଣ ଖୋଜନ୍ତୁ ଭଲକି ଖୋଜନ୍ତୁ, ତାପରେ ଯଦି ନ ମିଳିଲା ଆମେ ପୁନଃ ବିଚାର କରିବା। ତ ଏବେ ଦୁଇଟି ଚାବି ମିଳିଛି, ତାକୁ କାହିଁକି ପ୍ରୟୋଗ କରାଯିବନି, ଦେଖାଯିବନି ଯେ ପ୍ରକୃତରେ ଏଇଟା ପ୍ରକୃତ ଚାବି କି ନୁହଁ? ଆମର କମିଶନ ସେଟା କହିବେ, ଯେହେତୁ କମିଶନ ବସିଗଲାଣି ଆମେ ଅବିକା କିଛି କରିପାରିବା ନାହିଁ ଯେତେ ପର୍ଯ୍ୟନ୍ତ କମିଶନ ତାଙ୍କ ନିର୍ଦ୍ଦେଶ ବା ରିପୋର୍ଟ ଦିଅନ୍ତି ନାହିଁ। ଗଜପତି ମହାରାଜ, ମୋର ଶେଷ ପ୍ରଶ୍ନ ରହିବ ଯେ ରାଷ୍ଟ୍ରପତିଙ୍କୁ ଦୁର୍ବ୍ୟବହାର କରାଯାଇଛି କି ନାହିଁ ମନ୍ଦିର ଭିତରେ? ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ ଚାହୁଁନାହାନ୍ତି ଏ ଜିନିଷଟାକୁ ଆଉ ଆଲୋଚନାରେ ଆଣିବାକୁ, ଆଉ ମହାପ୍ରଭୁଙ୍କର ଦର୍ଶନ ସୁନ୍ଦର ଭାବରେ ରାଷ୍ଟ୍ରପତି ମହାମହିମ କରିକି ଯାଇଛନ୍ତି, ତେଣୁ ଏ ବିଷୟରେ ଆଉ ଚର୍ଚ୍ଚା ନ ହେଉ, ତାପରେ ଆଉ କୌଣସି ଚର୍ଚ୍ଚା ହେବାର କୌଣସି ଆମର ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କୁ ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟ ଲାଗୁଛି କି ରାଷ୍ଟ୍ରପତିଙ୍କୁ ତାଙ୍କ ପତ୍ନୀଙ୍କୁ ମନ୍ଦିର ଭିତରେ ଏଭଳି ଏକ ବ୍ୟବହାର କରାଗଲା, ପ୍ରଦର୍ଶନ କରାଗଲା? ପ୍ରଥମ କରାଗଲା କି ନାହିଁ ସେ ବିଷୟରେ ଆମକୁ ସ୍ପଷ୍ଟ ସୂଚନା ନାହିଁ, ଆଉ ଯେତେବେଳେ ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ କହିଲେ ଯେ ଏ ବିଷୟରେ ଆଉ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ, ଯେହେତୁ ରାଷ୍ଟ୍ରପତି ସୁନ୍ଦର ଭାବରେ ଦର୍ଶନ କରିକି ଯାଇଛନ୍ତି ଆପଣ ଏଇ କଥାକୁ ଆଉ କିଛି ଆଲୋଚନା କରନ୍ତୁ ନାହିଁ, ତେଣୁ ଏ ବିଷୟରେ ଆଉ ଆଲୋଚନା କରିବାଟା ବୃଥା। ସେ ରାଷ୍ଟ୍ରପତି ଥାଆନ୍ତୁ କି ସାଧାରଣ ଭକ୍ତ ଥାଆନ୍ତୁ, ତେଣୁ ସେଇଭଳିଆ ବ୍ୟବସ୍ଥା ଆମକୁ ଶ୍ରୀମନ୍ଦିରରେ ଆଣିବାକୁ ହେବ। ସେଥିପାଇଁ ଶ୍ରୀ ସୁପ୍ରିମକୋର୍ଟ ଚିନ୍ତିତ, ସେଥିପାଇଁ ଆପଣଙ୍କର 1960 ପରଠାରୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ଅନେକ କମିଟି କମିଶନ ବସେଇ ବସେଇ ଚାଲିଛନ୍ତି ଏଇ ଲକ୍ଷ୍ୟ ପାଖରେ ପହଞ୍ଚିବାକୁ। ଇଏ ସବୁ ନେଇକି କମିଟି କମିଶନ ବସେଇ ଚାଲିଛନ୍ତି, କିନ୍ତୁ ଆମେ ଲକ୍ଷ୍ୟ ପାଖରେ ପହଞ୍ଚି ନାହୁଁ, ବହୁତ କିଛି କରିବାକୁ ଅଛି। ସେଥିପାଇଁ ଯେତେବେଳେ ଦେଖାଗଲା ଯେ ଏଇଭଳିଆ ଘଟଣା ଘଟି ଚାଲିଛି, ଶେଷରେ ସୁପ୍ରିମକୋର୍ଟ ଏଇଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ସବୁବେଳେ ଆପଣ ପରମ୍ପରାକୁ ରକ୍ଷା କରିଆସିଛନ୍ତି, କିନ୍ତୁ ପରମ୍ପରା ସମୟ ଅନୁସାରେ ବଦଳେ। ମନେ କରନ୍ତୁ ବହୁ ବର୍ଷ ଧରି ଶ୍ରୀମନ୍ଦିର ଭିତରେ ଆମେ ମଶାଲ ଜାଳୁଥିଲୁ, ଆଜି ଇଲେକ୍ଟ୍ରିକ୍ କରେଣ୍ଟ ଆମେ ଦେଖୁଛୁ ଭିତରେ, ଅନେକ ଗୁଡ଼ିଏ ସମୟ ଅନୁସାରେ ବହୁତ କିଛି ପରିବର୍ତ୍ତନ ଘଟେ। ତ ଆପଣ କେବଳ ପରମ୍ପରାର ରକ୍ଷକ ନୁହନ୍ତି, ଆପଣ ଆଇନର ଛାତ୍ର, ଆପଣ ଭାରତବର୍ଷର ପୃଥିବୀର ବିଭିନ୍ନ ବିଶ୍ୱବିଦ୍ୟାଳୟ ସହିତ ମଧ୍ୟ ସମ୍ପର୍କିତ, ଆଧୁନିକ ବିଜ୍ଞାନ ସହିତ ମଧ୍ୟ ଆପଣ ପରିଚିତ। ତ ଆପଣ ଭାବୁନାହାନ୍ତି କି କିଛି କିଛି ପରିବର୍ତ୍ତନ ଆସିବା ଜରୁରୀ? ପରମ୍ପରା ନାଁରେ ଆମେ ଅନ୍ଧବିଶ୍ୱାସକୁ ପ୍ରଶୟ ଦେବା ଉଚିତ ନୁହଁ। ନମ୍ବର ଟୁ, ମୋର ଆଉ ଗୋଟିଏ ପ୍ରଶ୍ନ ଯାହାକୁ ଆପଣ ସହଜ ଭାବରେ ଗ୍ରହଣ କରିବେ ବୋଲି ଭାବିବେ, ଯେ ଗଜପତି ପରମ୍ପରା ଯାହା ଚାଲିଆସିଛି ଯେ ରାଜାଙ୍କର ପୁଅ କେବଳ ରାଜା ହେବେ, ରାଜାଙ୍କର ଝିଅ ରାଜା ହେବେ, ସେଟାକୁ ଆମେ ଦ୍ୱିତୀୟ ପ୍ରଶ୍ନରେ ନେବା। ପ୍ରଥମ ପ୍ରଶ୍ନର ଆମେ ଟିକେ ଚର୍ଚ୍ଚା କରିଦେବା। ପରମ୍ପରା ହେଉଛି ଗୋଟେ ବହୁତ ବୃହତ୍ ଶବ୍ଦ, ତା'ର ଯଦି ଦେଖିବା ଆମେ ଦୁଇଟି ଅଙ୍ଗ ରହୁଛି, ଗୋଟେ ହେଉଛି ଯେଉଁଟା ନିହାତି ଆମକୁ ପାଳନ କରିବାକୁ ହେବ, ସେଥିରେ ଆମର ଚଏସ୍ ନାହିଁ, ଆଉ ଗୋଟେ ହେଉଛି ଯେଉଁଟା ଯାହା ଆପଣ କହିଲେ ସମୟ ଅନୁସାରେ ପରିବର୍ତ୍ତନ ସମ୍ଭବ। ଆମର ଯେଉଁ ଶାସ୍ତ୍ରୀୟ ବ୍ୟବସ୍ଥା ରହିଛି, ମାନେ ଆମର ଯେଉଁ ପାରମ୍ପରିକ ସମ୍ବିଧାନ ଯାହାକୁ ଆମେ କହିବା, ଯାହାଦ୍ୱାରା ଆମର ଭାରତ ସ୍ୱାଧୀନ ହେଲା ପରେ ଆମର ସମ୍ବିଧାନ ଆସିଲା, ତା ପୂର୍ବରୁ ଆମର ସମ୍ବିଧାନ କ'ଣ ଥିଲା, ଏହି ଶାସ୍ତ୍ର ଥିଲା ସମ୍ବିଧାନ, ତାହାର ବି ଦୁଇଟି ଅଙ୍ଗ, ଗୋଟେ ହେଉଛି ବେଦବାକ୍ୟ, ସେଥିରେ କୌଣସି ପରିବର୍ତ୍ତନ ଆସିପାରିବ ନାହିଁ, ଆଉ ଗୋଟେ ହେଉଛି ସ୍ମୃତି ବାକ୍ୟ, ଯେଉଁଟା ହେଉଛି ସମୟ ସମୟରେ ସମୟ ଉପଯୋଗୀ, ସେ ବେଦ ବାକ୍ୟକୁ ସମୟ ଉପଯୋଗୀ କରିବାକୁ ସେଥିରେ ପରିବର୍ତ୍ତନ ସେମାନେ ଆଣିଛନ୍ତି। ତେଣୁ ଗୋଟେ ଧର୍ମକୁ ଯଦି ଜୀବିତ ଧର୍ମ ରହିବ ସେଥିରେ କିଛି କିଛି ପରିବର୍ତ୍ତନ ଆବଶ୍ୟକ ରହୁଛି ଆଉ ହେଇଚାଲିଛି, କିନ୍ତୁ କେଉଁଟା ଅପରିବର୍ତ୍ତନୀୟ ଆଉ କେଉଁଟା ପରିବର୍ତ୍ତନୀୟ ତା'ର ନିଷ୍ପତ୍ତି ନିଆଯାଏ ଶାସ୍ତ୍ରର ଆଧାରରେ। ତେଣୁ ଯେଉଁମାନେ ଶାସ୍ତ୍ରବିତ୍ ଆଉ ଯିଏ ଆମର ଜଗତଗୁରୁ, ସିଏ କହିବେ ଯେ ପରମ୍ପରାର ଏଇ ଅଙ୍ଗରେ ଆପଣ ପରିବର୍ତ୍ତନ ଆଣିପାରିବେ ନାହିଁ,
କାରଣ ଶାସ୍ତ୍ର କହୁଛି ୟାକୁ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ, ନହେଲେ ଧର୍ମର ବ୍ୟାଘାତ ଆସିବ, ଧର୍ମରେ ତ୍ରୁଟି ଆସିବ, ଧର୍ମ ପାଳନରେ ଅସୁବିଧା ଆସିବ, ତେଣୁ ଏଇଟାକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ଆଉ ଏଇ ଯେଉଁ ଜିନିଷଟାର ଅଛି ଏଇଟା ଶାସ୍ତ୍ର ସେମିତି କହୁନାହିଁ, ଏଇଟା ଶାସ୍ତ୍ରକୁ ଆଧାର କରିକି ଏଇଟା ଖଞ୍ଜା ହେଇଛି, ତେଣୁ ଏଇଟା ସମୟ ସମୟରେ ପରିବର୍ତ୍ତନ ହୋଇପାରିବ। ତେଣୁ ପରମ୍ପରା ଭିତରେ କିଛି ଅଂଶ ଅଛି ଯେଉଁଟାକି ପରିବର୍ତ୍ତନୀୟ, ଆଉ କିଛି ଅଂଶ ଅଛି ଯେଉଁଟାକି ଅପରିବର୍ତ୍ତନୀୟ, ଯାହାକି ଆମକୁ ଆମ ଧର୍ମଗୁରୁମାନେ କହିବେ। ତ ଗଜପତି ପରମ୍ପରା ଅପରିବର୍ତ୍ତନୀୟ? ଦେଖନ୍ତୁ, ଆମର ବର୍ତ୍ତମାନ ଯାହା ଚାଲିଆସିଛି ସେଇଟା ପୂର୍ବରୁ ଚାଲିଆସିଛି, ପରିବର୍ତ୍ତନ ହେବ କି ନାହିଁ ପୁଣି ସେଇଟା ଆମର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଓ ପଣ୍ଡିତମାନେ କହିବେ। କିନ୍ତୁ ବାସ୍ତବରେ ଇଏ ସବୁ ଯଦି ଆମେ ଦେଖିବା ଲୋକମତ, ଭକ୍ତଙ୍କର ଭାବନା, ଅନେକ କଥା ଯାହା ଆମେ ଦେଖୁଛେ, ଧରନ୍ତୁ ଗଜପତିଙ୍କୁ ଯେଉଁ ଭାବନା ରଖୁଛନ୍ତି ଲୋକମାନେ, ସେଇଟା ହେଉଛି ଲୋକମାନଙ୍କର ଭାବନା। ଯଦି ଲୋକମାନଙ୍କର ଭାବନା ପରିବର୍ତ୍ତନ ହୋଇଯାଏ, ସେମାନେ ଚାହାନ୍ତି ନାହିଁ ଯେ ଏଇଭଳିଆ ଗୋଟେ ଗଜପତି ପରମ୍ପରା ଚାଲୁ, ଲୋକମାନେ କେହି ଚାହାନ୍ତି ନାହିଁ, ହୁଏତ ବନ୍ଦ ହୋଇଯାଇପାରେ। କିନ୍ତୁ ବଡ଼ କଥା ହେଉଛି ଆଧୁନିକ ଆଇନ କ'ଣ ଏଇଭଳି ଏକ ପରମ୍ପରାକୁ ସ୍ୱୀକାର କରେ କି? କେଉଁ ପରମ୍ପରା? ଧର୍ମ ଆଉ ଆଇନ ଭିତରେ ଗୋଟେ ଯୁଦ୍ଧ ଆପଣ ଲକ୍ଷ୍ୟ କରୁଛନ୍ତି? ନା, ଯୁଦ୍ଧ ନାହିଁ। ଯାହା ମୁଁ କହିଲି, ଯେଉଁଟା ଶାସ୍ତ୍ର କହୁଛି ଯେ ଏଇଟା ତମ କରଣୀୟ, ଏଇଟା ନକଲେ ତମେ ଧର୍ମରୁ ବିଚ୍ୟୁତ ହୋଇଯିବ ବା ଧର୍ମର ପାଳନ ତମେ କରିପାରିବ ନାହିଁ। ଯଦି ଆଇନ ସହିତ କନଫ୍ଲିକ୍ଟକୁ ଆସେ, ଯଦି ଆଇନ ସହିତ ତାହା କନଫ୍ଲିକ୍ଟ କରୁନାହିଁ, ଆଉ ଆପଣ ଦେଖିବେ ଆଇନ ମଧ୍ୟ ଧର୍ମ ଉପରେ ସାବ୍ୟସ୍ତ, ଆଇନ କେବେ ବି କହିବ ନାହିଁ ତମେ ଚୋରି କର, ଡକାୟତି କର, ମିଛ କୁହ, ଏସବୁ ଧର୍ମର କଥା କି ନୁହଁ। ତେଣୁ ଆପଣଙ୍କର ଯେଉଁ ସମ୍ବିଧାନ ବା ଯେତିକି ଆଇନ ବିଶ୍ୱରେ ହେଇଛି ସବୁ ଧର୍ମ ଉପରେ ସାବ୍ୟସ୍ତ ହୋଇକି ହେଇଛି, ମାନେ ମାନବିକ ଧର୍ମ ଯାହାକୁ ଆମେ କହିବା, ସେଇଟା ହେଉଛି ଆମର ଶାସ୍ତ୍ରର କଥା ବି ସେଇଆ। ଶାସ୍ତ୍ରର ମୂଳ କଥା କ'ଣ? ତ ଆମେ କେମିତି ଗୋଟେ ଭଲ ମଣିଷ ହେବା, ଭଲ ମଣିଷର କେମିତି ଗୋଟେ ଦିବ୍ୟ ମାନବ ହେବା, ଆଇନ ବି ସେଇଆ ହିଁ କହୁଛି। ତେଣୁ କୌଣସି କନଫ୍ଲିକ୍ଟ ନାହିଁ ମୂଳ ଜିନିଷରେ। ତେଣୁ ଧର୍ମର ଯେଉଁ ମୂଳ କଥା ଆପଣ ଯଦି ଦେଖିବେ, ଆପଣ ଦେଖିବେ ତାହା ଆମର ଯେଉଁ ଆଧୁନିକ ସମ୍ବିଧାନ ବା ଆଧୁନିକ ଯେଉଁ ବିଧି ଅଛି କୌଣସି ଆପଣ କନଫ୍ଲିକ୍ଟ ଦେଖିବେ ନାହିଁ, କାରଣ ସେ ଆପଣଙ୍କର ଆଧୁନିକ ଆଇନର ବ୍ୟବସ୍ଥା ମଧ୍ୟ ଧର୍ମ ଉପରେ ପ୍ରତିଷ୍ଠିତ। କିନ୍ତୁ ରିଚୁଆଲରେ ଦେଖନ୍ତୁ, ରିଚୁଆଲରେ ତ ପୃଥକତା ଆସିବ। ମୁଁ କହିଲି ଆପଣଙ୍କୁ ଯେ ଇଏ ସବୁ ଆପଣଙ୍କର ଆସିଗଲା ସ୍ଥାନୀୟ ବା ସାମ୍ପ୍ରଦାୟିକ ଭିନ୍ନତା। ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ମନ୍ଦିର ଭିନ୍ନ ଭିନ୍ନ ପରମ୍ପରା ରହିଛି, ଆଉ ପ୍ରତ୍ୟେକ ସମ୍ପ୍ରଦାୟର ଭିନ୍ନ ଭିନ୍ନ ପରମ୍ପରା ରହିଛି, ତେଣୁ ତାକୁ ଆମେ ସମ୍ମାନ ଦେବା ଯଦି ସେ ଆଇନର ବିରୁଦ୍ଧାଚରଣ କରୁନାହିଁ। ଆଇନର ବିରୁଦ୍ଧାଚରଣ କଲେ ତାକୁ ବନ୍ଦ କରିଦିଆଯିବା ଉଚିତ? ଆଇନର ବିରୁଦ୍ଧାଚରଣ କଲେ ତାପରେ ଚିନ୍ତନ କରିବାକୁ ହେବ, ଆଉ ସେ ସେ ପୀଠର ଧର୍ମଗୁରୁଙ୍କ ସାଙ୍ଗରେ ଆଲୋଚନା କରିବାକୁ ହେବ। ଆଧୁନିକ ଆଇନରେ ହିନ୍ଦୁ ଧର୍ମର ଶଙ୍କରାଚାର୍ଯ୍ୟଙ୍କୁ ଶେଷ କଥା ବୋଲି ତାଙ୍କର ମତ ହେଉଛି ଶେଷ ମତ ବୋଲି ଆଇନ ଗ୍ରହଣ କରୁଛି କି? କରୁଛି, ଆମର ରେକର୍ଡ ଅଫ୍ ରାଇଟ୍ସରେ ତାହା ଅଛି। ଆଉ ଯଦି ଆପଣ ଆଇନ କଥା ଦେଖିବେ, ଅନେକ ଆମର ସୁପ୍ରିମକୋର୍ଟର ନିଷ୍ପତ୍ତି ଆପଣ ପାଇବେ ଯେଉଁଠି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଧାର୍ମିକ ବ୍ୟବସ୍ଥାକୁ ନେଇକି ସେଇ ମନ୍ଦିରର ଯେଉଁ ଧାର୍ମିକ ପ୍ରଥା ଅନୁସାରେ ଯେଉଁମାନେ ଧର୍ମଗୁରୁ, ଯେଉଁମାନେ ଧର୍ମ ନିର୍ଣ୍ଣାୟକ, ସେଇମାନେ ହିଁ ଯାହା କହିବେ ତାକୁ ଆମର ସରକାର ପାଳନ କରିବେ ବାଧ୍ୟ। ତ ରେକର୍ଡ ଅଫ୍ ରାଇଟ୍ସ ଶଙ୍କରାଚାର୍ଯ୍ୟଙ୍କୁ ରେକଗ୍ନାଇଜ୍ କରୁଛି କି ତାଙ୍କ ହାତରେ ସବୁ କ୍ଷମତା ରହିଛି ଧାର୍ମିକ ନିଷ୍ପତ୍ତି ନେବା ପାଇଁ? ରେକର୍ଡ ଅଫ୍ ରାଇଟ୍ରେ ସ୍ପଷ୍ଟ ଲେଖା ହେଇଛି ଯେ ଧାର୍ମିକ ପ୍ରସଙ୍ଗ ହେଲେ ତାହା ଶଙ୍କରାଚାର୍ଯ୍ୟଙ୍କୁ ପଚାରିକି କରାଯିବ, ଆଉ ଯଦି ଆମେ ପଚାରିବା ନାହିଁ, ସେଠି ବି ଅଛି ଶଙ୍କରାଚାର୍ଯ୍ୟ ସ୍ୱତଃ ତାଙ୍କ ଆଡ଼ୁ ନିର୍ଦ୍ଦେଶ ଦେଇପାରିବେ ଯେ ଏଇଟା ଗୋଟେ ଧାର୍ମିକ ବ୍ୟବସ୍ଥା, ଏହାକୁ ଏମିତି ଭାବରେ ପାଳନ କର, ରେକର୍ଡ ଅଫ୍ ରାଇଟ୍ସରେ ସ୍ପଷ୍ଟ ଲେଖା ହେଇଛି। ତ ରେକର୍ଡ ଅଫ୍ ରାଇଟ୍ସକୁ ଉଲ୍ଲଂଘନ କରି ସୁପ୍ରିମକୋର୍ଟ କୌଣସି ମତାମତ ଦେଇପାରିବେ କି ନାହିଁ? ରେକର୍ଡ ଅଫ୍ ରାଇଟ୍ସ ତ କେବଳ ନୁହଁ, ରେକର୍ଡ ଅଫ୍ ରାଇଟ୍ସ ତ ନୂଆ କଥା, ଆମର ପରମ୍ପରା ଅତି ସ୍ପଷ୍ଟ, ଆଉ ସୁପ୍ରିମକୋର୍ଟର ନିର୍ଣ୍ଣୟମାନେ ବି ଅତି ସ୍ପଷ୍ଟ, ଅନେକ ସୁପ୍ରିମକୋର୍ଟର ନିର୍ଣ୍ଣୟ ରହିଛି, 5 judge bench 7 judge bench ଯାହା କହିଲି, ଯେଉଁଠି ସେମାନେ ସ୍ପଷ୍ଟ କରୁଛନ୍ତି ଧାର୍ମିକ କ୍ଷେତ୍ରରେ ଧାର୍ମିକ ଗୁରୁ ହିଁ ପାଳନୀୟ। ଏ ଗଜପତି ପରମ୍ପରାର ଭବିଷ୍ୟତ କ'ଣ ଆମେ କାହିଁକି ଚିନ୍ତା କରିବା? ଦେଖନ୍ତୁ, ଗଜପତି ହେଲେ ଚାକର, ସେ ହେଲେ ସେବକ, ଆପଣ ଯାହାଙ୍କୁ ସେବା କରୁଛନ୍ତି ସିଏ ହେଲେ ମାଲିକ, ତେଣୁ ନିଯୁକ୍ତି କିଏ କରୁଛନ୍ତି? ନିଯୁକ୍ତି ମାଲିକ କରୁଛନ୍ତି, ଠାକୁର କରୁଛନ୍ତି, ତେଣୁ ଠାକୁରଙ୍କ ଉପରେ ଆମେ ଛାଡ଼ିଦେବା। ତ ଠାକୁର କ'ଣ ପ୍ରକୃତରେ ନିଷ୍ପତ୍ତି ନେବେ ନା ଏମିତି ଶଙ୍କରାଚାର୍ଯ୍ୟଙ୍କ ଭଳି ଧର୍ମ ରକ୍ଷକ ମାନେ ସେମାନେ ନିଷ୍ପତ୍ତି ନେବେ? ଠାକୁର ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ କୌଣସି ଗଜପତି ଗାଦିକୁ ଆସୁଛନ୍ତି, ଠାକୁରଙ୍କର ବିନା ଆଶୀର୍ବାଦରେ କୃପାରେ ସେ
ଆସୁନାହାନ୍ତି କି ଆସିପାରିବେ ନାହିଁ। ତେଣୁ ବ୍ୟକ୍ତିଗତ ଭାବରେ ଧର୍ମ ପରମ୍ପରା ଏସବୁ ଭିତରେ ଆମେ ବଢ଼ିଛୁ, କିନ୍ତୁ ଏ ସବୁ ଭାବରେ ଆଧୁନିକତା ଗୋଟେ ରହିଛି, ଯେଉଁଥିରେ ଆଧୁନିକତାକୁ ଆପଣ ମଧ୍ୟ କେଉଁଠି ନା କେଉଁଠି ନିଜ ଭିତରେ ରଖୁଥିବେ। ମନେ କରନ୍ତୁ 100 ବର୍ଷ ତଳେ ଗାଡ଼ି ନଥିଲା, 100 ବର୍ଷ ତଳେ ମଣିଷ ଉଡ଼ୁନଥିଲା, 100 ବର୍ଷ ତଳେ ରାଜକୀୟତା ନଥିଲା, 5-ଷ୍ଟାର୍ ହୋଟେଲ ନଥିଲା, ଆଜି ସବୁ ଅଛି, ପରିବର୍ତ୍ତନ ହେଉଛି, ଚିନ୍ତା ଚେତନା ସବୁଥିରେ ପରିବର୍ତ୍ତନ ଆସୁଛି। ତ 100 ବର୍ଷ ତଳେ ହୁଏତ ସମସ୍ତେ ଭାବୁଥିଲେ ରାଜାର ପୁଅ ରାଜା ହେବ, ରାଜାର ଝିଅ ରାଣୀ ହେବ, ବା ସେ କ୍ଷେତ୍ରରେ ମଧ୍ୟ ପ୍ରୟୋଗ ନଥିଲା। ଆପଣ ଭାବନ୍ତି କି ପୁଅ ଆଉ ଝିଅ ଭିତରେ ସମାନ କୌଣସି ଦୂରତ୍ୱ ନାହିଁ ଆଜିର ଦିନରେ? ଏ ହେଉଛି ଗୋଟେ ଜେଣ୍ଡର ବାୟାସ, ଆମେ କହୁଛୁ ପୁଅ ହେଲେ କେବଳ ରାଜା ହେବ, ଝିଅ ହେଲେ ରାଜା ହେଇପାରିବନି, ରାଣୀ ହେଇପାରିବନି। ଏଇଟା ପୁଣି ପରମ୍ପରାକୁ ଆମେ ଧରିବାକୁ ହେବ। ପ୍ରତ୍ୟେକ ସ୍ଥାନରେ ନିଜ ନିଜର ପରମ୍ପରା ଅଛି। ଇଂଲଣ୍ଡର ପରମ୍ପରା, ତାଙ୍କର ପରମ୍ପରା, ସେଠି କୌଣସି ଭେଦ ନାହିଁ। ଝିଅ ଯଦି ବି ହେଲେ ସେ ମଧ୍ୟ ଗାଦିରେ ଆସିପାରିବେ। ସେମିତି ୟୁରୋପର ଅନେକ ସ୍ଥାନରେ ସେ ପରମ୍ପରା ଅଛି। କିନ୍ତୁ ଆମର ଯେଉଁ ପରମ୍ପରା, ଅନ୍ତତଃ ଗଙ୍ଗବଂଶର ପରମ୍ପରା ଯେଉଁଟାକୁ ଦେଖିବା, ଆମର ବର୍ତ୍ତମାନର ଶ୍ରୀମନ୍ଦିର ପ୍ରତିଷ୍ଠା ହେଲା ପରଠାରୁ ସଦାବେଳେ ଜ୍ୟେଷ୍ଠ ପୁତ୍ର ବା ପୁତ୍ର ନଥିଲେ ପୋଷ୍ୟପୁତ୍ର ଗାଦିକୁ ଆସୁଛନ୍ତି। ଆଉ ଯଦି ପୁତ୍ର ବି ନାହାନ୍ତି, ପୋଷ୍ୟପୁତ୍ର ବି ନାହାନ୍ତି, ତାହେଲେ ରଜାଙ୍କର ଭାଇ ଆସୁଛନ୍ତି ଗାଦି। ଆଉ ଯଦି ରଜାଙ୍କ ଭାଇ ବି ନାହାନ୍ତି, ତାଙ୍କର ପୁଅ ଆସୁଛନ୍ତି ଗାଦିକୁ। କିନ୍ତୁ କନ୍ୟାଙ୍କର ସେଠି କୌଣସି ଆସିବାର ପରମ୍ପରା ନାହିଁ। ତେଣୁ ଆମେ ପରମ୍ପରାରେ, ଏଇ ପରମ୍ପରାରେ ଆମେ ବନ୍ଧା। ଆମର ପରମ୍ପରା ନା, ଆମ ପରମ୍ପରାକୁ ଆମେ ସମ୍ମାନ ଦେଉଛେ। ତ ଆପଣଙ୍କ କ୍ଷେତ୍ରରେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି ପରବର୍ତ୍ତୀ ପିଢ଼ି ପାଇଁ? ବର୍ତ୍ତମାନ ଆମର ଯେଉଁ ପରମ୍ପରା ଅଛି, ତା ସେ ପରମ୍ପରା ଅନୁସାରେ ଆମକୁ ଯିବାକୁ ହେବ। ତ ଗଜପତି ପରମ୍ପରା ଆଗକୁ କ'ଣ କେବଳ ପୁଅମାନଙ୍କୁ ନେଇ ଚାଲିବ? ଯଦି ଗଜପତିଙ୍କର କୌଣସି ସମୟରେ ଆଗକୁ ଗୋଟେ ଝିଅ ନ ହୁଅନ୍ତି, ପୁଅ ନ ହୁଅନ୍ତି, ତାହେଲେ ପରମ୍ପରା କ'ଣ ବନ୍ଦ ହୋଇଯିବ? ନା ନା, ପରମ୍ପରା ପରେ ବନ୍ଦ ହେବନି। ମୁଁ ଯାହା କହିଲି, ଯଦି ନିଜର ପୁଅ ନାହାନ୍ତି, ତାହେଲେ ପୋଷ୍ୟପୁତ୍ର କରନ୍ତି। ଅନେକ ଥର ଏମିତି ହେଇଛି। ଆଚ୍ଛା, ପୋଷ୍ୟପୁତ୍ର ଯଦି ନାହାନ୍ତି, ହଠାତ୍ କିନା ତାଙ୍କର ଦେହାନ୍ତ ହୋଇଗଲା, ତାଙ୍କର ତା ଭାଇ ଗାଦିରେ ବସିବେ। ତାଙ୍କର ଭାଇ ବି ନାହାନ୍ତି, ତାଙ୍କ ଭାଇଙ୍କ ପୁତ୍ର ଗାଦିରେ ବସିବେ। ତାଙ୍କ ସେ ପୁତ୍ର ବି ନାହାନ୍ତି, ତାହେଲେ ଆଉ ଜଣେ ଭାଇ ଥିବେ, ସେ ଗାଦିରେ ବସିବେ। ତେଣୁ ଏଇଟା ନ୍ୟାଚୁରାଲ ସକ୍ସେସନ୍ ଯାଏ। ଏଇଟା କେବଳ ପୁରୀ କଥା ନୁହଁ, ବିଶ୍ୱରେ ଯେତିକି ରାଜ ପରମ୍ପରା ଅଛି, ରାଜତନ୍ତ୍ରର, ସବୁ ଏଇ ପଦ୍ଧତି ଅନୁସାରେ ତାଙ୍କର ଉତ୍ତରାଧିକାରୀମାନେ ଆସନ୍ତି। ଏ କ୍ଷେତ୍ରରେ ଆପଣ ପରମ୍ପରାରେ ବିଶ୍ୱାସ? ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ ଗଜପତି ମହାରାଜ, ଆପଣଙ୍କର ଏ ସବୁ ବିବାଦୀୟ ପ୍ରଶ୍ନ ଉପରେ ଆପଣ ଯେଉଁ ଉତ୍ତର ରଖିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶା କରିବା ଏ ବର୍ଷର ରଥଯାତ୍ରା ଠିକ୍ ଭାବରେ ହେବ ଏବଂ ଏ ସବୁ ବିବାଦ ଭିତରେ ସୁରୁଖୁରୁରେ ରଥଯାତ୍ରା ହେବ ଏବଂ ଲୋକ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ଦର୍ଶନ କରି ଘରକୁ ଫେରିବେ। ବହୁତ ଧନ୍ୟବାଦ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ମତାମତ ଦେଇଥିବାରୁ।